ଗୁଡ୍ ଇଭିନିଂ ପିଲାମାନେ, ପିଲାମାନେ ମୋ ଭଏସ୍ ଯଦି ସମସ୍ତଙ୍କୁ ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ଯଦି ପିଲାମାନେ ମୋ ଭଏସ୍ ସମସ୍ତଙ୍କୁ କ୍ଲିଅରଲି ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ଓକେ, ତାହେଲେ ଠିକ ଅଛି, ସମସ୍ତଙ୍କୁ ଠିକରେ ଶୁଭୁଛି। ତାହେଲେ ପିଲାମାନେ ସମସ୍ତଙ୍କୁ ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ ଚ୍ୟାନେଲ ଏଜୁକେସନ ଚ୍ୟାନେଲ ଆଭେଇତି ଲର୍ଣ୍ଣିଂ ସମସ୍ତ ସ୍ୱାଗତ। ଆଜି ହେଉଛି ଆମ ପ୍ରତି ଯେଉଁ 7 ଦିନ ଆମର କ୍ଲାସ୍ ହୁଏ, 6 ଦିନ ପାଠପଢା ସହିତ, ଆଜିର ପାଠପଢା ଯେଉଁ ଅଛି ସେଇଟାକୁ ଆମେ ପ୍ରତି ରବିବାର ଦିନ ତମମାନଙ୍କୁ ୱାର୍ଲଡର ବିଭିନ୍ନ ପ୍ରକାର ଜାଗାକୁ ବୁଲିବାକୁ ନେଉ। ତ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ଭାବ କି ଆଉ ଗୋଟେ ଆଜି ଡିଫରେଣ୍ଟ କଣ୍ଟିନେଣ୍ଟକୁ ଯିବା। ଓକେ, ତ ତା ପୂର୍ବରୁ ମ୍ୟାଡ଼ାମ ଆସିବା ପୂର୍ବରୁ ପିଲାମାନେ ମୁଁ ଦେଖୁଛି ଜଏନ୍ କରୁଛନ୍ତି, ତା ପୂର୍ବରୁ ଆମେ ଟିକେ କ୍ୱେଶ୍ଚିନ୍ ଆନ୍ସର ଯେମିତି ପ୍ରତିଦିନ ଆମେ ଆଲୋଚନା କରୁଛେ ତାହେଲେ ଆଜି ଆମେ ଟିକେ କରିବା। ତ ପିଲାମାନେ ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ହ୍ୱାଟ ଇଜ୍ ଦ କ୍ୟାପିଟାଲ ଅଫ୍ କେନିଆ? ତ କେନିଆର କ୍ୟାପିଟାଲ ନାଁ କ'ଣ? ତ ଯେଉଁମାନେ ସବୁ ଆନ୍ସର ଜାଣିଛ ଫଟାଫଟ ଟାଇପ୍ କର। ଏ ବି ସି ଡି, ଏ ହେଉଛି ଖାତରମ, ବି ହେଉଛି ନାଇରୋବି, ସି ହେଉଛି ଆଦିସ ଆବା, ଆଉ ଡି ହେଉଛି ଡୋଡୋମା। ତାହେଲେ ଯେଉଁମାନେ ଜାଣିଛ ଆନ୍ସର କ୍ୱିକଲି ଟାଇପ୍ କର ଚାଟ୍ ବକ୍ସରେ। ଓକେ, ତମାନେ ତ ଟିକେ ଟିକେ ଆଇଡିଆ ପାଇଥିବ ଯେ ଆଜିର ଯେଉଁ ଗେଷ୍ଟ ଲେକ୍ଚରଟା କାହା ଉପରେ ଅଛି। ଆମେ ଗତ 2 ଦିନ ହେଲା ଆମର ଯେଉଁ ପାଠପଢ଼ାରେ ଆମେ ତମମାନଙ୍କୁ ଟିକେ ଟିକେ ଜଣେଇଥିଲୁ, ତ ତମମାନଙ୍କ ତ ଡେଫିନେଟଲି ତମେ ଇଣ୍ଟରନେଟରେ ଖୋଜିଥିବ। ତାହେଲେ କେନିଆର ତମର କ୍ୟାପିଟାଲ ନାଁ କ'ଣ? ତମେ ଦେଖିପାରୁଥିବ ଡାହାଣ ପଟେ କେନିଆର ମ୍ୟାପ୍ଟି ଅଛି, ଏଇଟା ହେଉଛି ସେଟେଲାଇଟ୍ ମ୍ୟାପ୍, ଗୁଗୁଲ୍ ଆର୍ଥର ମ୍ୟାପ୍। ତ ତା ପାଖରେ ସବୁ ବିଭିନ୍ନ ପ୍ରକାର କଣ୍ଟ୍ରି ସବୁ ଅଛି, ତମେ ଦେଖିପାରୁଥିବ। ଓକେ, ବହୁତ ପିଲା ଟାଇପ୍ କରୁଛନ୍ତି, ମ୍ୟାକ୍ସିମମ୍ ଆନ୍ସର ପିଲାମାନେ ତମେ ଟାଇପ୍ କରୁଛ ବି ବି, କିଛି କିଛି ପିଲା ଡି ବି ଟାଇପ୍ କରୁଛ। ତାହେଲେ ଦେଖିବା କେଉଁଟା ଆକ୍ଚୁଆଲ ଆନ୍ସର। ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ, ତମେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରୁଛ। ଏଇଟା ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଯେ ତମେ ଆଭେତିର ଯେଉଁ ଗେଷ୍ଟ ଲେକ୍ଚରରେ ତମେ ଆମର ଯେଉଁ କ୍ୱେଶ୍ଚିନ୍ ଆନ୍ସରରେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରୁଛ। ମୁଁ ଦେଖୁଛି ପିଲାମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଭେରି ଗୁଡ୍ ପିଲାମାନେ। ତ ଆହୁରି ବହୁତ ପିଲା ଓଡ଼ିଶାରୁ ଜଏନ୍ କରୁଛନ୍ତି ବିଭିନ୍ନ ସ୍ଥାନରୁ, ସବୁ ଡିଷ୍ଟ୍ରିକ୍ଟରୁ, ମୋଷ୍ଟଲି ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ ପ୍ରତି ସଣ୍ଡେ ଜଏନ୍ କରନ୍ତି। ଆଜି ବହୁତ ପିଲା ଆସିବେ। ଓକେ, ସରି, ଓକେ, ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ବହୁତ ଆନ୍ସର ତମେ ବି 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 ଦଉଛ। ତ ବି ହେଉଛି ରାଇଟ୍ ଆନ୍ସର, ରାଇଟ୍? ତ ଦେଖିବା ଆକ୍ଚୁଆଲି ବି କୋଉଟା ତମ ରାଇଟ୍ ଆନ୍ସର। ଓକେ, ତ ଠିକ ଅଛି, ଦେଖିବା ତ ଏ ହେଉଛି ଖାତରମ। ତ ଏଇଟା ତାହେଲେ କ'ଣ, ଯଦି ତମେ ବି ଆନ୍ସର ଦଉଛ, ଦେଖିବା ଏଇ ଯେଉଁ 4ଟା ଅପସନ୍, ଏଇଟା ସବୁ କୋଉ କୋଉ କଣ୍ଟ୍ରିର କ୍ୟାପିଟାଲ। ଫାର୍ଷ୍ଟ ହେଉଛି ସୁଦନର କ୍ୟାପିଟାଲ, ଓକେ। ତ ସେକେଣ୍ଡ ବି ହେଉଛି ନାଇରୋବି, ଦ୍ୟାଟ ଇଜ କେନିଆର କ୍ୟାପିଟାଲ, ଭେରି ଗୁଡ୍। ତ ଯେଉଁମାନେ ସବୁ ଆନ୍ସର ବି ଦେଇଛ, ମେନି ମେନି କଂଗ୍ରାଚୁଲେସନ୍ ଟୁ ୟୁ। ଓକେ, ଆଉ ନେକ୍ସଟ ଆନ୍ସର ହେଉଛି ସି। ତାହେଲେ ସିଟା କ'ଣ ଥିଲା, କାହାର କ୍ୟାପିଟାଲ? ଇଥିଓପିଆର କ୍ୟାପିଟାଲ। ଓକେ, ଲାଷ୍ଟ ଆନ୍ସର ହେଉଛି ଡି, ଦ୍ୟାଟ ଇଜ ଡୋଡୋମା। ତାହେଲେ ଡୋଡୋମା ହେଉଛି କାହାର କ୍ୟାପିଟାଲ? ନା, ଡୋଡୋମା ହେଉଛି ତମର ତାଞ୍ଜାନିଆର କ୍ୟାପିଟାଲ। ଓକେ, ତ ପିଲାମାନେ ସମସ୍ତ ଆନ୍ସର ବି ଦେଇଥିଲ, ତ ଭେରି ଗୁଡ୍। ତାହେଲେ ତମେ ଟିକେ ଆଟଲିଷ୍ଟ ଗେଷ୍ଟ ଲେକ୍ଚର ପୂର୍ବରୁ ତମେ ଟିକେ ଚେଷ୍ଟା କରିଛ ଯେ କେନିଆ ବିଷୟରେ, ଯେଉଁ ଆଫ୍ରିକାର, ଇଷ୍ଟ ଆଫ୍ରିକାର କଣ୍ଟ୍ରି କେନିଆ, ତା ବିଷୟରେ କିଛି ଡାଟା ଡେଫିନେଟଲି ତମେ କଲେକ୍ଟ କରିଥିବ। ତ 1 ନମ୍ବର କ୍ୱେଶ୍ଚିନ୍ ତ ବହୁତ ବଢ଼ିଆ ଆନ୍ସର ଦେଲ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା, ତାପରେ ଆମର ସେସନକୁ ଯିବା। କ୍ୱେଶ୍ଚିନ୍ ହେଉଛି ହ୍ୱାଟ ଇଜ୍ ଦ କରେନ୍ସି ଅଫ୍ କେନିଆ? ତ କେନିଆର କରେନ୍ସି କ'ଣ? ଯେମିତି ଆମର ଇଣ୍ଡିଆରେ ହେଉଛି ରୁପିଜ, ଆମେ ଜାଣିଛେ, ଆଉ ଆମେରିକାରେ ହେଉଛି ଡଲାର, ତ ସେଇଭଳିଆ କେନିଆର କରେନ୍ସି କ'ଣ?
तो व्हाट इज द करेन्सी ऑफ केनिया? ओके पिला जल्दी जल्दी टाइप कर, बर्तमान आरंभ करिबा हमर न्यू सेशन। मुझे देखी बर्तमान पिला संख्या बहुत बढ़ी गला, बहुत पिला जॉइन कर, अराउंड 600 पिला जॉइन कले आम आज जो गेस्ट लेक्चर को शुणापी। क्विकली पिला टाइप कर व्हाट इज द करेन्सी ऑफ केनिया। पिला आज जो गेस्ट लेक्चर टी हम, आम पूर्व गेस्ट लेक्चर में आम बहुत जगह बुलीचे, एशिया जाइचे, एशियार विभिन्न कंट्री, तापर यूरोप बुलीचे, अमेरिकार बुलीचे, तो आज आम आउ गोटे कंटिनेंट बुलाक जा दैट इज आफ्रिका। ओके तो पे तुमको आम ऑल ओवर वर्ल्ड सातटा कंटिनेंट नहीं बुलेबू धीरे धीरे, तो आज गोटे बढ़िया कंटिनेंट बुलाक जा। ओके तुम तो आंसर दबा आरंभ कल, ताले पिला राइट आंसर हूँ केनियन सिलिंग। ओके तो जो मैंने राइट आंसर देच, वेरी गुड, कंग्रेचुलेसन। ठीक अच्छे पिला, तो बर्तमान आम गेस्ट आसीगले, तो आज गेस्ट होती अपराजिता मैडम, जी कि तुम मानक केनियार पूरा जहाँ भी अच्छी ब्यूटीफुल जिनस से आज तुमको बुलाक ने आफ्रिकान कंट्री तुमको बुलेबे। तो बर्तमान मुझ मैडम को अनुरोध करी कि मैडम मैंने यू कैन स्टार्ट योर प्रेजेंटेशन। टिके स्टॉप कर दूची। ओके आरंभ करूँ तो मैडम। ओके पिले माने केमती सब अच्छ? आज रविवार थिला, समस्ते बेस घर ऑनलाइन क्लास चली छि, केही स्कूल जाउ न, तेनु करी रविवार एंड वीक डेज भितरे बेसी किछि फरक नाही। फिर भी आम मनरे गोटे रही जाए रविवार दिन गोटे रिलैक्सेशन दिन, आउ सेही रिलैक्सेशन दिन रे आज एइभळी गोटे प्रोग्राम को देखिबाटा आहुरी माइंड को रिलैक्स करे, आहुरी स्वप्न देखाए, आहुरी केते कौन मनीष मनरे उमकी मारे बहुत देश विदेशर कथा जानवापी। एमती तो आम यूट्यूब्रे के प्रकार गीत देखुचे, केते प्रकार वीडियो देखुचे, किंतु देश विदेश भितर विषय यूट्यूब्रे खोली देखाटा भी बहुत बड़ कथा, जोटा कि तुमको बहुत आग को नहीं जीव। आज तुम मानते मु मोर अधिवेशन शुरू करने पूर्व आरंभ करने पूर्व मु तुम मानक गोटे गीत शुणेबी, ओडिया गीत टीए तमने आगुरु बहुत जानी भी थिबो। गोटे मिनिट पे मु वीडियो देखेबा के जाउ छी। तो पिला तुम आज के एक्साइटेड अच आज क्लास पाई, जो मैंने सब आज रियली एक्साइटेड कि आज तुमने केनिया बुलाक जा, केनिया भितर बहुत इनफर्मेसन पाइबा, जस्ट टाइप येस कि हाँ आई एम भेरी एक्साइटेड आज क्लास पाई। तो बहुत संख्य पिला जॉइन कले पिला, हाँ समस्त एक्साइटेड अच्छा। हाँ ए गीत शुणी टी शुणा किा या आलोचना करवा। Thank you.
ପିଲାମାନେ ମତେ ସବୁ ଶୁଣିପାରୁଥିବ ଏବେ ଗୀତଟିକୁ ବୋଧେ ଶୁଣି ଗୀତଟିକୁ ଶୁଣିଲ ଆଉ ଏ ଗୀତଟିର ଗୀତଟିକୁ ଦେଖେଇବା ପାଇଁ ଏଇଥିପାଇଁ ମୁଁ ଭାବିଲି ଆଜିର ଏଇ କାର୍ଯ୍ୟକ୍ରମଟି ଶ୍ରୀରାମ ପଣ୍ଡାଙ୍କ ବିଷୟରେ ନୁହେଁ କି ବନଜା ମହାନ୍ତିଙ୍କ ବିଷୟରେ ନୁହେଁ କି କୌଣସି ଓଡ଼ିଆ ସିନେମା ବିଷୟରେ ନୁହେଁ, ଏଇ ଛୋଟ ଭିଡ଼ିଓଟାରେ ଦେଖାଯାଇଛି କେତେ ପଶୁ ପକ୍ଷୀ ତାଙ୍କର ଯିବା ଆସିବା କରୁଛନ୍ତି, ଏଇ ମୁଣ୍ଡରୁ ସେଇ ମୁଣ୍ଡ ଦୌଡ଼ୁଛନ୍ତି, ଆଉ ଏଇଆକୁ ନେଇକିରି କହନ୍ତି, ଏଇ ଏଇସବୁ ଜିନିଷକୁ ନେଇକି କହନ୍ତି ମାଇଗ୍ରେସନ୍। ସୋ ଆଜିର ଏଇ କାର୍ଯ୍ୟକ୍ରମଟି ବେସ୍ କରିଛି ମାଇଗ୍ରେସନ୍ ଉପରେ। ମାଇଗ୍ରେସନ୍ର ଓଡ଼ିଆ ହେଉଛି ସ୍ଥାନାନ୍ତରଣ। ମାଇଗ୍ରେସନ୍ ତ କେବଳ ଆନିମଲ୍ଙ୍କ ଭିତରେ ହୁଏନି, ଏହା ପକ୍ଷୀମାନଙ୍କ ବିଷୟରେ ହୁଏ, ପଶୁ ପକ୍ଷୀ ମାଛ ସମସ୍ତଙ୍କ ଭିତରେ ମାଇଗ୍ରେସନ୍ ହୁଏ, ଇଭିନ୍ ହ୍ୟୁମାନ୍ ମାଇଗ୍ରେସନ୍। ଆମେ ମଣିଷମାନେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଉ, କିନ୍ତୁ ଏହା ଭିତରେ କାରଣ କ'ଣ, ଏହା ପଛରେ କାରଣ କ'ଣ ଥାଏ, କାହିଁକି ଆମେ ଜାଗା ଚେଞ୍ଜ କରିଥାଉ, କାହିଁକି ଆମେ ସ୍ଥାନାନ୍ତରିତ ହେଇଥାଉ। ସୋ ଏଇଠୁ ଗୋଟେ ଜିନିଷ ମନକୁ ଆସିଥିଲା, ରୁଟି କପଡ଼ା ଅର୍ ମକାନ, ଓଡ଼ିଆରେ କହିବାକୁ ଗଲେ ପେଟକୁ ଖଣ୍ଡେ ଦା ପେଟକୁ ଟିକେ ଦାନା, ଦେହକୁ ଟିକେ କନା, ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଛାତ, ଏଇ ତ ଆମର ବେସିକ୍ ନିଡ୍ସ, ଆଉ ଏକୁ ହିଁ ଆମେ ଫୁଲଫିଲ୍ କରିବା ପାଇଁ କି ସାରା ଜୀବନ ଲଗେଇ ଦେଇଥାଉ, ପାଠ ପଢ଼ିଥାଉ, ଦେଶ ବିଦେଶ ଭ୍ରମଣ, ଦେଶ ବିଦେଶକୁ ଯାଇଥାଉ, ଆଉ କେତେ କାମ କରିଥାଉ, କାରଣ ଏଇ ଛୋଟ ଜିନିଷ ଆମର ଯୋଉ ଜନ୍ମଗତ ପ୍ରବୃତ୍ତି କି କେମିତି ଆମେ ନିଜକୁ ଭଲରେ ରଖିପାରିବା। ସେଥିପାଇଁ ଏଠି ମୁଁ ଲେଖିଲି, ଯୋ ଜିତା ଓହି ସିକନ୍ଦର, ଆପେ ବଞ୍ଚିଲେ ବାପର ନାଁ, ଅର୍ ସର୍ଭାଇଭାଲ୍ ଅଫ୍ ଦ ଫିଟେଷ୍ଟ। ଏଇ ଜୀବନର ପ୍ରତିକୂଳ ପରିସ୍ଥିତିରେ ଯିଏ ଆଗକୁ ବଢ଼ି ଯାଇପାରେ ସିଏ ହେଉଛି ଦ ଫିଟ୍ ପର୍ସନ୍, ଅର୍ ସିଏ ହେଉଛି ସିକନ୍ଦର। ସୋ ଏହାକୁ ଭିତ୍ତି କରି ଆଜିର ଆମ ଯୋଉ କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା କେନିଆ। ଆଜିର ଏଇ କାର୍ଯ୍ୟକ୍ରମଟି ବେସ୍ କରିଛି କେନିଆ ଉପରେ। କେନିଆ ଗୋଟେ ଦେଶ, ଯେମିତି ସୁଶାନ୍ତ କିଛି ସମୟ ଆଗରୁ କହିଲେ, ଆଜି ଆମେ ଆଫ୍ରିକାକୁ ଆସିଛନ୍ତି, କେତେ ଗୁଡ଼ିଏ ସେସନ୍ ୟା ପୂର୍ବରୁ ହେଇଯାଇଛି, ତମମାନେ ସବୁ ଦେଖିଛ, ସେଇ ସେସନ୍ରେ ପ୍ରାଚୁର୍ଯ୍ୟ ଭରା ଦୁବାଇ, ଆଉ ଐତିହାସିକ ପୂର୍ଣ୍ଣ ଲଣ୍ଡନ ଆଉ ପ୍ୟାରିସ। ତ ଆଜି ଦେଖିବା ଏକ ନ୍ୟାଚୁରାଲ ବିୟୁଟି, ଏକ ଅପରୂପ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରା ପୃଥିବୀ, ଯିଏକି ପୁରାପୁରି ଭାବେ ଭିନ୍ନ, ସମଗ୍ର ଅଲଗା ପୃଥିବୀ ଆମମାନଙ୍କଠୁ। ସେଥିପାଇଁ ମୁଁ ଏଠି ଲେଖିଛି କେନିଆ ଭିନ୍ନ ଏକ ପୃଥିବୀ। କାହିଁକି ତାଙ୍କୁ ଭିନ୍ନ କୁହାଯାଏ ତା ମଧ୍ୟରେ ବି ବହୁତ କିଛି କାରଣ ରହିଛି, ସେଇକୁ ଆମେ ଏଇଠି ଆମେ ଆଲୋଚନା କରିବା। ଏଇ ଯୋଉ କେନିଆ ନେବାର କାରଣ ହେଲା, 2010 ମସିହାରେ ଯେତେବେଳେ ଛୁଆମାନେ ମୋର ଛୋଟ ଛୋଟ ହେଇଥିଲେ, ତାଙ୍କୁ ନେଇ ଥରେ ବୁଲି ବାହାରିଲୁ ଆମେ କେନିଆ, କାରଣ ଛୋଟ ଛୋଟ ଛୁଆମାନଙ୍କର ବହୁତ ଇଣ୍ଟରେଷ୍ଟ ଆନିମଲ୍ କିଙ୍ଗଡମ୍ ଦେଖିବା ପାଇଁ। ସୋ କେନିଆଠୁ ଆଉ ଭଲ ଜାଗା କ'ଣ ହେଇପାରେ, ତ ସେଇ ଭ୍ରମଣ ଅନୁଭୂତି ଆଜି ତୁମ ଆଗରେ ପରିପ୍ରକାଶ କରିବା ପାଇଁ ମୁଁ ଯାଉଛି। ଇଏ ତ ଗୋଟେ ଏପରି ସୁନ୍ଦର ଜାଗା ଦେଖି ଆସିଥିଲୁ, ଯାହାକୁ ମୁଁ କେବେ ଦୁବାଇରେ ବି ଖୋଜି ପାଇନି, କି କେବେ ପ୍ୟାରିସରେ ବି ଖୋଜି ପାଇନି, କି କେବେ ମୁଁ ଲଣ୍ଡନରେ ବି ଖୋଜି ପାଇନି। ସେ ଏକ ଅପରୂପ ସୌନ୍ଦର୍ଯ୍ୟ, ଆଉ ତାର କୌଣସି କମ୍ପାରିଜନ୍ ନାହିଁ। ଆଉ ଏଇ ବିଷୟରେ ପୁଣି ଥରେ ଆଗକୁ ବଢ଼ିଯିବା ପାଇଁ କି ବଢ଼ିଯିବା ପୂର୍ବରୁ ଚାଲ ଆମେ ଆଉ ଗୋଟେ ଛୋଟ ଭିଡ଼ିଓ ଦେଖିବା, ଯେ କାହିଁକି ଆମେ ଏକୁ ଭିନ୍ନ ପୃଥିବୀ ବୋଲି କହିଛୁ। ପିଲାମାନେ ଦେଖ, ଆମକୁ ଏଇ ଭିଡ଼ିଓଟି ଦେଖେଇବାର କାରଣ, ତମେ ଦେଖିପାରୁଥିବ ଶହ ଶହ ଲକ୍ଷ ଲକ୍ଷ ବନ୍ୟ ଜନ୍ତୁ କିପରି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁକି ସଂଘର୍ଷ କରୁଛନ୍ତି, ଆଉ ଏ ସଂଘର୍ଷ କାହିଁକି ହେଇଛି, କାହିଁକି ସେମାନେ ଏତେ ରେଷ୍ଟଲେସ୍ ହେଇ ଏପରି ଭାବରେ ଘୁରି ଚାଲିଛନ୍ତି, ଜଣଙ୍କ ଉପରେ ଜଣେ ଚଢ଼ି ଚାଲିଛି, ଆଉ ସମସ୍ତେ କେମିତି ଆଗକୁ ବଢ଼ିବାର ଇଚ୍ଛା କରୁଛନ୍ତି।
ତ ଏଇ ଯୋଉ ସଂଘର୍ଷ ତାଙ୍କର, ଏ ହଉଛି ଜୀବନର ସଂଘର୍ଷ। ଯେମିତି ମୁଁ କହିଥିଲି ତମକୁ, ନିଜ ପେଟ ପାଇଁ ଖଣ୍ଡେ ଦାନା ଆଉ ଆମ ଦେହ ପାଇଁ ଖଣ୍ଡେ କନା, ଆଉ ଆମେ ଆମ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଛାତ ଦରକାର କରୁ, ସେମିତି ଏ ପଶୁମାନଙ୍କର କୌଣସି କନା ଓ ଛାତ ଦରକାର ନାହିଁ। ତାଙ୍କର ବେସିକ୍ ନିଡ୍ ହଉଛି ତାଙ୍କର ଖାଦ୍ୟ। ସେଇ ଖାଦ୍ୟ ଅନ୍ୱେଷଣରେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଯାଇଥାନ୍ତି, କେତେ ଷ୍ଟ୍ରଗଲ୍ କରିଥାନ୍ତି, ସେଇ ଷ୍ଟ୍ରଗଲ୍ରେ କେତେ ବନ୍ୟଜନ୍ତୁ ମରିଯାଇଥାନ୍ତି, ଆଉ ଯିଏ ସକ୍ସେସଫୁଲ୍ ହେଇଥାଏ ସିଏ ହେଲା ସିକନ୍ଦର। ସିଏ ଯାଇକି ପହଞ୍ଚି ପାରେ ତାର ଆର ଆର ଲକ୍ଷ୍ୟସ୍ଥଳରେ, ଆଉ ସେଇ ଲକ୍ଷ୍ୟସ୍ଥଳଟା କେବଳ କିପରି ଭାବରେ ସେମାନେ ଖାଦ୍ୟ ସଂଗ୍ରହ କରିବେ। ତାହେଲେ ଚାଲ ଦେଖିବା। ତ ଏଇଠି ଯୋଉ ମୁଁ ଭିଡିଓଟି ଦେଖେଇଲି, ଏ ଭିଡିଓ ହଉଛି ୱାଇଲ୍ଡ ବିଷ୍ଟ ମାନଙ୍କର। ଇଏ କେନିଆରେ ଦେଖାଯାଆନ୍ତି, ଆଉ କେନିଆର ଯୋଉ ଗ୍ରେଟ୍ ରିଫ୍ଟ ଭ୍ୟାଲି ଅଛି ସେଇ ମଧ୍ୟ ଦେଇକି ଏମାନେ କିପରି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅନ୍ୱେଷଣ ଗତି କରିଥାନ୍ତି, ଓନ୍ଲି ଗୋଟିଏ କାରଣ ପାଇଁ, ଯେ କେମିତି ସେ ତାଙ୍କ ପେଟ ପୁରା ଖାଇପାରିବେ। ଏଇ ଯୋଉ ୱାଇଲ୍ଡ ବିଷ୍ଟ ଦେଖୁଛ, ସେମାନେ ଗୋଟେ ଦିନର 24 ଘଣ୍ଟା ଭିତରୁ 16 ଘଣ୍ଟା ତାଙ୍କୁ ଘାସ ଚରିବାକୁ ହୁଏ, ତାହେଲେ ଯାଇକି ତାଙ୍କ ପେଟ ପୁରେ। ତ ଏତେ ଘାସ ଆସିବ କୋଉଠୁ, ଆଉ ଏତେ ସଂଖ୍ୟାରେ ୱାଇଲ୍ଡ ବିଷ୍ଟ ଅଛନ୍ତି, ତ କେଉଁ ଭାବରେ ସେମାନେ କୋଉଠୁ ସଂଗ୍ରହ କରିବେ? ସେଥିପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସବୁବେଳେ ସେମାନେ ଘୁରି ବୁଲୁଥାନ୍ତି, ଆଉ ତାକୁ ହିଁ କୁହାଯାଏ ଗ୍ରେଟ୍ ମାଇଗ୍ରେସନ୍ ଅର୍ ସେରେଙ୍ଗିଟି ମୁଭମେଣ୍ଟ ଅର୍ ସେରେଙ୍ଗିଟି ମାଇଗ୍ରେସନ୍। ଏଇଠି ମୁଁ ଗୋଟେ କ୍ୱେଶ୍ଚନ୍ ରଖିଛି ତମମାନଙ୍କ ପାଇଁ, ଏହିପରି ମାଇଗ୍ରେସନ୍ ଓ ସ୍ଥାନାନ୍ତରଣ ତମେ କୋଉଠି ଦେଖିବାକୁ ପାଅ ଓଡ଼ିଶା ଭିତରେ? କୋରାପୁଟ, ଜଗତସିଂହପୁର, ଚିଲିକା ଓ ହୀରାକୁଦ। ତମେ ଯଦି ଟିକେ ଆନ୍ସର୍ଟା ଦେଇପାରିବ, ଟାଇପ୍ କରିଦେବ। ଓକେ, ତ ପିଲାମାନେ ତମମାନଙ୍କ ପାଇଁ ପ୍ରଶ୍ନ, ତମେ ତ ଦେଖିଲ ଯେ ମାଇଗ୍ରେସନ୍ କ'ଣ, କେମିତି ଆଫ୍ରିକାରେ ପ୍ରାଣୀମାନେ ମାଇଗ୍ରେସନ୍ କରିବା ମାନେ ଯାଇକି ଯେଉଁ ଖାଦ୍ୟ ପାଇଁ ଯାଉଛନ୍ତି, ତାହେଲେ ଓଡ଼ିଶାର ଏଇଭଳି ସ୍ଥାନାନ୍ତରଣ କେଉଁଠି ଦେଖିବାକୁ ମିଳେ? କୋରାପୁଟ, ଜଗତସିଂହପୁର, ଚିଲିକା, ହୀରାକୁଦ। ତ ରିସେଣ୍ଟଲି ଆମେ ପଢ଼ିଛେ, ତମେ ସମସ୍ତେ ଜାଣିଥିବ, ଏଇ ମାଇଗ୍ରେସନ୍ ଜିନିଷଟା କେଉଁଠି ଦେଖିବାକୁ ମିଳେ? କୋରାପୁଟ, ଜଗତସିଂହପୁର, ଚିଲିକା, ହୀରାକୁଦ, କେଉଁ ଜାଗାରେ ତମେ ସାଧାରଣତଃ ଦେଖିଥାଅ? ଓକେ, ଭେରି ଗୁଡ୍, ଭେରି ଗୁଡ୍, ୱଣ୍ଡରଫୁଲ, ସୁପର। ଓକେ, ତ ମ୍ୟାକ୍ସିମମ୍ ଆନ୍ସର ମ୍ୟାଡମ୍ ପିଲାମାନେ ଦେଉଛନ୍ତି ଯେଉଁଠି ସି, ଚିଲିକା। ଓକେ, ତ ପିଲାମାନେ ତମମାନେ ବର୍ତ୍ତମାନ କୋରିଲେଟ୍ କରିପାରୁଥିବ ଏଇ ମାଇଗ୍ରେସନ୍ଟା ଯେ ନଟ୍ ଓନ୍ଲି ଇନ୍ ଆଫ୍ରିକା, ଆଫ୍ରିକାରେ ଖାଲି ନୁହେଁ କି କେନିଆରେ ନୁହେଁ, ସେମ୍ ଜିନିଷଟା ଆମ ଲାଇଫ୍ରେ ମଧ୍ୟ ଚାଲିଛି, ଆମ ଏନ୍ଭାରମେଣ୍ଟରେ ବି ଚାଲିଛି। ଯେଉଁଟାକି ବେଷ୍ଟ ଏକ୍ସାମ୍ପଲ୍ ହେଉଛି ତମମାନେ ଯେଉଁଟାକି ଶୁଣିଛ ଯେଉଁ ଚିଲିକା। ଓକେ, ବହୁତ ବଢ଼ିଆ, ବହୁତ ମାତ୍ରାରେ ପିଲାମାନେ ମ୍ୟାଡମ୍ ଆନ୍ସର ଦେଉଛନ୍ତି। ବର୍ତ୍ତମାନ 700 ପିଲା ଆପଣଙ୍କୁ ଓଡ଼ିଶାରୁ ଦେଖୁଛନ୍ତି। ଓକେ, ତ ଆଇ ଥିଙ୍କ୍ ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଓକେ ଥ୍ୟାଙ୍କ ୟୁ। ଓକେ, ଯା ମୁଁ ବି ବହୁତ ଖୁସି ମନେ କରୁଛି ସେମାନଙ୍କ ସାଙ୍ଗରେ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ପିଲାମାନେ ଚାଲ ଦେଖିବା କେନିଆ କୋଉ ଜାଗାରେ ଅଛି। ତମମାନେ ସବୁ ଜାଣିଛ, ତମର ଜୋଗ୍ରାଫିରୁ ପଢ଼ିଛ ଯେ ଆମର 7ଟି ମହାଦେଶ ଅଛି। 7ଟି ମହାଦେଶ ଭିତରୁ ତମେ ଏଇଠି ଦେଖିପାରୁଥିବ ଆମେ 6ଟି ମହାଦେଶକୁ ଦେଖୁଛେ। ରଷିଆ ମହାଦେଶଟି ଦେଖାଯାଉ ନାହିଁ ଏଇଠି। ଆମର ଏଇ 6ଟି ମହାଦେଶ ଏଇ ଭିତରୁ ଆଫ୍ରିକା ମହାଦେଶ, ଏଇଠି ଯୋଉଠି ଆଫ୍ରିକା ଅଛି ରେଡ୍ରେ ଲେଖା ହେଇଛି, ତା ଭିତରୁ କେନିଆ ଆଫ୍ରିକା ମହାଦେଶର ଇଷ୍ଟ ଭାଗରେ ପୂର୍ବ ପଟରେ କେନିଆ ଅବସ୍ଥିତ। ଆଉ ଏଇ କେନିଆ ଆଉ ଇଣ୍ଡିଆ ଭିତରେ ବେଶୀ ଦୂରତ୍ୱ ନାହିଁ। ଲୋକେ କୁହନ୍ତି ବହୁତ ମିଲିୟନ୍ ଇୟର୍ସ ଏଗୋ କେନିଆ ଆଉ ଇଣ୍ଡିଆ ଭିତରେ ବହୁତ କମ୍ ଗ୍ୟାପ୍ ଥିଲା। ଆମର ଭାରତରୁ ବହୁତ ଲୋକ ଆସି କେନିଆରେ ବାଣିଜ୍ୟ ମଧ୍ୟ କରିଛନ୍ତି, କିମ୍ବା ଆଫ୍ରିକାରେ ବାଣିଜ୍ୟ ମଧ୍ୟ କରିଛନ୍ତି। ତାହେଲେ ତମମାନେ ସମସ୍ତେ ଦେଖିଲ ଏଇଠି ଆଫ୍ରିକା ମହାଦେଶର ପୂର୍ବ ପଟରେ କେନିଆ ଅବସ୍ଥିତ। ତାପରେ ଏଇଠି ପିଲାମାନେ ଚାଲ ଦେଖିବା, ମୁଁ ଯେଉଁ ଯାଇଥିଲି ଭ୍ରମଣ କରିବାକୁ କେନିଆକୁ, କେଉଁ କେଉଁ ଜାଗା ଯାଇଥିଲି? ତା ଭିତରୁ କେନିଆର କ୍ୟାପିଟାଲ ନାଇରୋବି, ଲେକ୍ସ, ନାଇଭାଶା ଆଉ ନାକୁରୁ ଆଉ ଗ୍ରାସଲ୍ୟାଣ୍ଡ ମାସାଇମାରା, ଏ ସବୁଯାକ 3-4ଟି ଯାକ ଜାଗା ଦେଖିପାରୁଥିବ କେନିଆର ସଦର୍ନ ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ ହେଇଛି। ଏଇଠି ଦେଖ ନାଇରୋବି ଅଛି, ତାପରେ ଅଛି ଲେକ୍ ନାଇଭାଶା, ଏଇଠି ଅଛି ନାକୁରୁ
आउ एठी अछि मासाई मारा सो आज कार्यक्रम आम यारिटी जाक जगह बुली देखा मु कहीं चारिटी जाक जगह देखली कहीं चारोटी जगह को मुझी का विषय भी मुझी केमी भाव में मासाई मारा बहुत फेमस अच्छी तो से विषय सब डिस्कस करिबा नेक्स्ट स्लाइड को जीवा पूर्व मुझे रखा चाहे पे टे मन दे देख ये अच्छी तांजानिया तांजानिया आउ गोटे देश केनियार नेबरिंग कंट्री भितर तांजानिया गोटे अच्छी ये अच्छी उगांडा ये अच्छी सुदान पे टे मन दे देख ये देख नॉर्थ वेस्टर्न पार्ट रे अच्छी आमर सुदान तापर अच्छे इथियोपिया कंप्लीटली नॉर्थ रे एपटे ईस्ट पट को अच्छी सोमालिया सुदान टा कहीं केनिया सांगे बहुत भाव जड़ित आउ कौन संपर्क तार रही हिस्टोरिकल बैकग्राउंड रही आम डिस्कस करिबा परवर्ती स्लाइड रे सो ताहले आज चलो आम आरंभ करिबा नाइरोबी टू नेई नाइवासा आउ नाकुरु आउ मासाई मारा पर्यंत तो कहीं जगह टी फेमस केनिया को कहा जाए इट इज द ज्वेल ऑफ अफ्रीका कहीं कहा जाए इटा को ज्वेल ऑफ अफ्रीका कारण तमे जदि ए ज्वेल खोजी कोठी भी देखा को चाहिबो ये विरल कोठी तुमको मिलिबनी ए गोटे देश बा राष्ट्र जो कि भरी रही सैंक्चुअरीज जोटा कि तुम कह अभयारण्य वाइल्ड लाइफ रिजर्व एंड नेशनल पार्क सो ए कंट्रीटा बेसिकली पॉपुलर फॉर दिस थिंग्स केमिति केते प्रकार रो सैंक्चुअरी अच्छी से सैंक्चुअरी रे कौन देखा मिले आ कहीं वाइल्ड लाइफ रिजर्व से देखा मिले आउ नेशनल पार्क देखा मिले सो से विषय टी भाबीबा तो प्रथम आम देखा जोग्राफिकल सिचुएशन इन केनिया दैट इज कॉल्ड द ग्रेट रिफ्ट वैली सो ग्रेट रिफ्ट वैली विषय कह पूर्व मु प्रथम तुम मान को कहवाक चाहूँगी जे वैली कौन तुम्हें तुम भूगोल बा जोग्राफी रे पढ़ी जे वैली गोटे कौन वैली हूँ गोटे उपत्यका और यटा को कह जमी हिल टप गोटे माउंटेन रग्र भाग गोटे निम्न लो लेवल लैंड को कहा जाए वैली तो ये जो निम्न भूमि गोटे माउंटेन रोटे पहाड़ रग्र भाग प्रेजेन्ट रुहे कहते वैली तापर आम आसी बुझा रिफ्ट माने कौन क्या कहते रिफ्ट जिते बड़े दुईटी पहाड़ अलग ही जानती आउ तांको मझीरे गोटे रिफ्ट सृष्टि हुए कहीं रिफ्ट माने कौन सृष्टि हुए ना से जो दी पहाड़ मझीरे गोटे गैप सृष्टि हुए से जगह को कहते रिफ्ट आईटा को कहीं कहते ग्रेट रिफ्ट वैली कहीं यार अलग गोटे ना हूँ आफ्रिकन अरेबियन रिफ्ट ए जो रिफ्ट वैली ए ग्रेट रिफ्ट वैली ये आरंभ होई लेबानन बेका जगार आउ ये सरी आफ्रिकार मोजाम्बिक रे आउ जेते बेले ये अरब रु आरंभ होई आफ्रिका पर्यंत जाई सेते बेले ए केनिया मध्य दे गति करी छी आ जेते बेले केनिया मध्य दे गति करी छी सेते बेले से केनिया रो आखो पाखो को कंट्री गुड़ी को टच कर चलो देखा ता पूर्व देखा पूर्व ये देखनीय जे मुदि रिफ्ट केमती सृष्टि है तमें समस्ते जाच आमर होल वर्ल्ड टा आम पृथ्वीटा गोटे गोलाकार गोटे ऑरेंज परी गोटे कमला परी आउ ए पृथ्वीटी तीस टी टेक्टोनिक प्लेट उपरे स्थिरत्व हुए और घूरु थाए ए जेते बड़े तीस टी टेक्टोनिक प्लेट थाए ये टेक्टोनिक प्लेट सब बेले मझेरे मझेरे ये तार गतिविधि चेंज करती से मधे ड्रिफ्ट आसे से माने केते बड़े दीटा प्लेट मध्य जिते बड़े दीटा प्लेट दिजन देह बाड़ई हूँ सेत बड़े केमती भूमि ऊपर को उठे जिते बड़े दीटा प्लेट दिजन पाखु बाहरी जाती सेत बड़े केमती भूमि तलकु दबी जाए और केते बड़े पानी तो ये देख मु देखा फर्स्ट चित्र यहाँ हूँ वैली वॉल एंड एटा हूँ वैली रो फ्लोर ता माने टेक्टोनिक प्लेट देख पे एटी गोटे अच्छी ये गोटे अच्छी सो जो रिफ्ट वैली तुम देखु ये दीटा माउंटेन टा सेपरेट हो जाइए बिकज ता तले जो टेक्टोनिक प्लेट थिला सी डिस्प्लेस हो जाती जगह चेंज करेहेतु से टिके घुंची जाइंट निज जगार
ଏଇଠି ଗୋଟେ ନିମ୍ନ ଭୂମି ଯୋଉ ସୃଷ୍ଟି ହେଲା ସେଇଟା ହେଇଗଲା ତମର ରିଫ୍ଟ ଭ୍ୟାଲି। ସୋ ଏଇଟା ଆଉ ଟିକେ ଭଲ ଭାବରେ ବୁଝିବାକୁ ଗଲେ ତମେ ଏଇଠି ଚିତ୍ର ଦେଖିପାରିବ କେମିତି ରିଫ୍ଟ ହେଇଛି ଆଉ ଏ ଭ୍ୟାଲି ଭ୍ୟାଲିଟା କେମିତି ସୃଷ୍ଟି ହୋଇଛି ଟେକ୍ନୋଲିକ ପ୍ଲେଟଟା ଘୁଞ୍ଚି ଯିବାରୁ। ଆଉ ଏଇ ଏଇଟା ଭାବିବନି କେବେ ଗୋଟେ ଏଇଟା କୌଣସି ଭଲକାନିକ ଇରପ୍ସନ ପାଇଁ ହେଇନି କି କୌଣସି ଭୂମିକମ୍ପ ପାଇଁ ହେଇନି। ବହୁତ ଗୁଡ଼ିଏ ଭଲକାନିକ ଇରପ୍ସନ ଅଛି, ପ୍ରେଜେଣ୍ଟ ଅଛି ଆଫ୍ରିକାରେ, କିନ୍ତୁ ଗ୍ରେଟ୍ ରିଫ୍ଟ ଭ୍ୟାଲି ଇଜ୍ ନଟ୍ ଦ ପ୍ରଡକ୍ଟ ଅଫ୍ ଏନି କାଇଣ୍ଡ ଅଫ୍ ଭଲକାନିକ ଇରପ୍ସନ। ଥ୍ୟାଙ୍କ ୟୁ ମ୍ୟାମ୍। ବେସିକାଲି ପିଲାମାନେ, ମ୍ୟାଡ଼ାମ୍ ଯେଉଁ କହିଲେ ଗ୍ରେଟ୍ ରିଫ୍ଟ ଭ୍ୟାଲି, ତ ଭ୍ୟାଲି ଯେଉଁମାନେ ନବମ ଦଶମ ପିଲାମାନେ ଯେଉଁମାନେ ଆଜି ଦେଖୁଛ, ସେମାନଙ୍କର ଜିଓଗ୍ରାଫି ବହିରେ ଅଛି ଯେ ଭ୍ୟାଲି କ'ଣ, ଭ୍ୟାଲି କେମିତି ତିଆରି ହୁଏ ପ୍ଲେଟ୍ ଟେକ୍ଟୋନିକ୍ ଯୋଗୁଁ, ଏଇ ଜିନିଷଟା ଅଛି। ତ ପିଲାମାନେ ଏଇଟା ତୁମକୁ ବହୁତ ହେଲ୍ପ କରିବ, ତୁମେ ଯେତେବେଳେ ଜିଓଗ୍ରାଫି ପଢ଼ିବ। ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ତାପରେ ଆସିଲା ଏଇ ଗ୍ରେଟ୍ ରିଫ୍ଟ ଭ୍ୟାଲିଟା, ମୁଁ ତ କହିଲି ଇଏ ଆରବରୁ ଆରମ୍ଭ କରି ଆଫ୍ରିକାର ମୋଜାମ୍ବିକ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଇଏ କେନିଆ ମଧ୍ୟ ଦେଇକିରି ବି ଯାଇଛି। କେନିଆର ନେବରିଂ କଣ୍ଟ୍ରି ଯୋଉ ତାଞ୍ଜାନିଆ ଅଛି, ସେଇ ତାଞ୍ଜାନିଆ ତଳପଟରେ ଥିଲା, ତମକୁ ମୁଁ ପିକ୍ଚରରେ ଦେଖେଇଥିଲି। ମୁଁ ଯଦି ଆଉ ଦୁଇଟା ସ୍ଲାଇଡ୍ ଉପରକୁ ଉଠିଯାଏ, ଦେଖ ତାଞ୍ଜାନିଆ ଏଇଠି ଅଛି। ଏଇ ତାଞ୍ଜାନିଆରୁ ଆରମ୍ଭ କରି କେନିଆ ହେଇ ଏଇ ଇଥିଓପିଆ ପର୍ଯ୍ୟନ୍ତ ପଳେଇଛି। ସୋ ଏଇଟା ହଉଛି ଗ୍ରେଟ୍ ରିଫ୍ଟ ଭ୍ୟାଲିର ଅଞ୍ଚଳ। ତ ଏଇଠି ହଉଛି ଏଇଟା ହଉଛି ଇଣ୍ଟ୍ରା କଣ୍ଟିନେଣ୍ଟାଲ ରିଜ୍ ହୁଇଚ୍ ସିଷ୍ଟମ୍ ଦ୍ୟାଟ୍ ରନ୍ସ ଫ୍ରମ୍ ତାଞ୍ଜାନିଆ ଥ୍ରୁ କେନିଆ ଫ୍ରମ୍ ନର୍ଥ ଟୁ ସାଉଥ୍ ଆଣ୍ଡ ଏକ୍ସଟେଣ୍ଡ ଇନ୍ ଟୁ ଇଥିଓପିଆ। ତାପରେ ଆମେ ଆଜି ଦେଖିବା ଏଇ ରିଫ୍ଟ ଭ୍ୟାଲିରେ ଆଉ କ'ଣ ଅବସ୍ଥିତ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ଆଜିର ଏହି କାର୍ଯ୍ୟକ୍ରମରେ ମାସାଇ ମାରା। ଏଇ ମାସାଇ ମାରାର ଭ୍ରମଣ ଅନୁଭୂତି କହିଲେ ନ ସରେ। ଯେତେବେଳେ ମୁଁ ଏହା ବିଷୟରେ ଭାବେ ସେତେବେଳେ ସବୁକିଛି ମୋର ସ୍ମୃତି ମୋ ମନକୁ ବହୁତ ପଳେଇ ଆସେ। ସୋ ଆଜି ମୁଁ ମନକୁ ବହୁତ ଖୁସି ମନେ କରୁଛି ନିଜକୁ ନିଜେ, ଯାହାକି ତମମାନଙ୍କ ପାଖରେ ମୁଁ ଏହାକୁ ଆଜି ଡେସ୍କ୍ରାଇବ୍ କରିବାକୁ ଯାଉଛି। ତ ମାସାଇ କାହା ମାସାଇ ମାରା ଏ ଜାଗାର ନାଁ କାହିଁକି ହେଇଛି? ଏଇ ଯେଉଁ ଦେଖ ଗୋଟେ ନଈଟି ବହିଯାଇଛି, ଏ ନଈର ନାଁ ହେଉଛି ମାରା। ଆଉ ସବୁବେଳେ ତମେମାନେ ପଢ଼ିଛ ପ୍ରତି ନଦୀ କୂଳରେ ଜନବସତି ଗଢ଼ି ଉଠେ। ଆଉ ଯେଉଁ ଜନବସତି ଏଠି ଗଢ଼ି ଉଠିଥିଲା ଏଇ ମାରା ନଦୀ କୂଳରେ, ସେଇ ଜନବସତିର ନାଁ ଥିଲା ମାସାଇ ଟ୍ରାଇବ୍। ତ ମାସାଇ ହେଉଛନ୍ତି ଗୋଟେ ପିପୁଲ, ଲୋକମାନେ, ଆଉ ମାରା ହେଉଛି ରିଭର। ତ ମାସାଇ ମାରା ସେ ଜାଗାର ନାଁ। ତ ଯେତେବେଳେ ଆମେ ମାସାଇ ମାରାରେ ପହଞ୍ଚିଥିଲୁ, ଆମେ ପ୍ରଥମେ ନାଇରୋବିରେ ପହଞ୍ଚି ନାଇରୋବିରେ ରାତ୍ରୀ ଯାପନ କଲୁ, ତାପର ଦିନ ସକାଳୁ ଆମେ ମାସାଇ ମାରା ବୁଲି ବାହାରିଲୁ। ଯେତେବେଳେ ଆମେ ମାସାଇ ମାରା ବୁଲି ବାହାରିଲୁ, ଆମକୁ ଯିବାକୁ ପଡ଼ିଥିଲା ବହୁତ ଗୁଡ଼େ ବାଟ। 306 କିଲୋମିଟର ବାଇ ରୋଡ୍ ଆମେ ଯାଇଥିଲୁ ନାଇରୋବିରୁ ମାସାଇ ମାରାକୁ। ଯିଏ ଆମକୁ ନେଇକି ଯାଇଥିଲେ ସିଏ ଆମର ଟୁରିଷ୍ଟ ଗାଇଡ଼ ଥିଲେ। ସେ ତ ଟୁରିଷ୍ଟ ଗାଇଡ଼ ଖାଲି କହିଲେ ହବନି, ସିଏ ଗୋଟେ ଫରେଷ୍ଟର ରେଞ୍ଜର ବି ଥିଲେ, ସେ ଚାକିରି ବି କରୁଥିଲେ। ତ ତାଙ୍କର ରିଟାୟାରମେଣ୍ଟ ପରେ ସେ ଏଇ କାମ କରୁଥିଲେ, ଆଉ ନଲେଜ ବହୁତ ଜାଣିଥିଲେ ତାଙ୍କର ଜାଗା ଉପରେ। ସେଥିପାଇଁ ଆମେ ତାଙ୍କଠୁ ବହୁତ ଲାଭବାନ ହେଇଥିଲୁ, ବହୁତ କିଛି ଇନଫର୍ମେସନ୍ ଆମକୁ ମିଳିଥିଲା। ତ ଆମକୁ ଆମେ ଯେତେବେଳେ ଏତେ ଗୁଡ଼େ ବାଟ 5-6 ଘଣ୍ଟା ଗାଡ଼ିରେ ବସି ଗ୍ରେଟ୍ ରିଫ୍ଟ ଭ୍ୟାଲି ସାଇଡ଼୍ରେ ଯାଇ ଆସିକି ପହଞ୍ଚିଥିଲୁ ମାସାଇ ମାରାରେ, ଆମର ସବୁ କ୍ଲାନ୍ତି ଦୂର ହେଇଯାଇଥିଲା ଯେତେବେଳେ ଆମକୁ ଏଇ ଗ୍ରୁପ୍ ଅଫ୍ ଜିରାଫ୍ ଆଉ ଜେବ୍ରା ୱେଲକମ୍ କରିଥିଲେ। ଆଟ୍ ଦ ଗେଟ୍ ଅଫ୍ ଦ ମାସାଇ ମାରା, ବିଫୋର୍ ଏଣ୍ଟରିଂ ଇନ୍ ଟୁ ୟୋର୍ ହୋଟେଲ, ୟୁ ୱିଲ୍ ସି ଲଟ୍ ଅଫ୍ ଜିରାଫ୍ ଆଣ୍ଡ ଜେବ୍ରା। ସୋ ବହୁତ ଖୁସି ଲାଗିଥିଲା ଏ ଦୃଶ୍ୟ ଦେଖିକିରି। ମୁଁ ତମମାନଙ୍କୁ ପଛରେ ଗୋଟେ କ୍ୱେଶ୍ଚନ୍ ପଚାରିବି, କାହିଁକି ଜିବ୍ରା ଜିରାଫ୍ଙ୍କ ପାଖରେ ଥାନ୍ତି? ତାପରେ ରାତିରେ ଆମେ ରହିଲୁ ମାସାଇ ମାରାର ସେ ହୋଟେଲରେ। ତା ପର ଦିନ ଆରମ୍ଭ ହେଲା ଆମର ଗେମ୍ ଡ୍ରାଇଭ୍। ଗେମ୍ ଡ୍ରାଇଭ୍ ମାନେ ଦେଖିବାକୁ ଦି ଓଳି ଭୋର ସକାଳ 5ଟାରୁ ଯେତେବେଳେ ଆନିମାଲ ମାନେ ପାଣି ପିଇବାକୁ ଯାଆନ୍ତି, ସୂର୍ଯ୍ୟ ଉଇଁ ନଥାନ୍ତି, ସେତେବେଳକୁ ତାଙ୍କୁ କ୍ୟାପଚର କରିବାକୁ, ତାଙ୍କୁ ଦେଖିବାକୁ ହେଲେ, ତମ କ୍ୟାମେରାରେ କ୍ୟାପଚର କରିବାକୁ ହେଲେ ତମକୁ ଭୋରୁ ଉଠିକି ଯିବାକୁ ପଡ଼ିବ। ତାପରେ ପୁଣି ଦୁଇ ଥର ସେମାନେ ଗେମ୍ ଡ୍ରାଇଭ୍ରେ ନିଅନ୍ତି, ସନ୍ଧ୍ୟାବେଳେ ବି ନେବେ। ସନ୍ଧ୍ୟାବେଳେ ସେମିତି ସନ୍ଧ୍ୟା ହବା ପୂର୍ବରୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ସେମାନେ ପାଣି ପିଇବା ପାଇଁ ଆସିଥାନ୍ତି। ଆଉ ଏ ଟାଇମ୍ର ଦୃଶ୍ୟ
ବିରଳ ଆଉ ମୁଁ ମୋର କୌଣସି ଶବ୍ଦରେ ମଧ୍ୟ ବ୍ୟକ୍ତ କରିପାରିବିନି। ସୋ ସେଥିପାଇଁ ମୁଁ ତମ ପାଇଁ ଗୋଟେ ଛୋଟ ଭିଡ଼ିଓ ରଖିଛି, ଯେମିତି ମୂଳରୁ ମୁଁ କହିଥିଲି ଇଏ ତ ଜୀବନ ସଂଘର୍ଷ, ଇଏ ହେଉଛି ଜୀବନ ସଂଗ୍ରାମ, ଏ ମାଇଗ୍ରେସନ, ବଟ୍ ମାସାଇ ମାରା ଯାଇକି ଦେଖିଲି ଇଏ ତ ସଂଘର୍ଷ ନୁହେଁ, ଇଏ ମହାସଂଘର୍ଷ। ତ ଚାଲ ଦେଖିବା ଭିଡ଼ିଓଟି। There is nothing easy about being a migrating wildebeest. Will one become a crocodile's lunch? Yes, yes it will. Wildebeest pass this river twice a year during their epic trek, eager for a drink. But let me tell you that death waits for them on both land and in the water. The largest crocodilian in Africa, the Nile crocodile, eagerly awaits their arrival. Meanwhile, a leopard edges ever closer to the herd, hidden amid the tall grass. It takes multiple attempts, but eventually a croc snags one of the wildebeest. I told you this was going to happen at the beginning of this video. It executes a death roll to rip off bite-sized chunks. It is just not a good day to be a wildebeest. Waiting for its prey to come in, the leopard singles out a wildebeest and ambushes it. This gauntlet is one of the many that the wildebeest must cross through their ancient mind. ପିଲାମାନେ ଦେଖିପାରିଥିବ ଏ ଭୟଙ୍କର ଦୃଶ୍ୟ, ଏ ଖାଲି ତ ଜୀବନ ସଂଗ୍ରାମୀ, ତ ସର୍ଭାଇଭାଲ। ତ କେମିତି ଏଇ ୱାଇଲ୍ଡ ବିଷ୍ଟ ମାନେ ତାଙ୍କ ଘାସ ଚରିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯେତେବେଳେ ମାଇଗ୍ରେଟ୍ କରନ୍ତି, ସେମାନେ କେମିତି ସୁରକ୍ଷିତ ନା ଥାନ୍ତି ଲ୍ୟାଣ୍ଡରେ, ନା ସୁରକ୍ଷିତ ଥାନ୍ତି ୱାଟରରେ, ଜଳ ସ୍ଥଳ କେଉଁ ଜାଗାରେ ବି ସେ ସୁରକ୍ଷିତ ନଥାନ୍ତି। ଜଳ ବାଟ ଦେଇ ତାଙ୍କୁ ଯିବାକୁ ପଡ଼େ, କାରଣ ଯେକୌଣସି ଭ୍ୟାଲି ତମେ ଦେଖିବ ସେଇ ପାଖରେ ଗୋଟେ ନଦୀଟିଏ ବହି ଯାଇଥିବ, ଆଉ ଏ ରିଫ୍ଟ ଭ୍ୟାଲି ପାଖରେ ବହୁତ କିଛି ହ୍ରଦ ରହିଛି, ବହୁତ ନଦୀ ରହିଛି। ତ ଯେତେବେଳେ ଏମାନେ ଏଇ ୱାଇଲ୍ଡ ବିଷ୍ଟ ମାନେ କ୍ରସ୍ କରନ୍ତି, ମାଇଗ୍ରେଟ୍ କରନ୍ତି, ତାଙ୍କୁ ଏଇ ମାରା ରିଭରଟି କ୍ରସ୍ କରିବାକୁ ପଡ଼େ। ତ ମାରା ରିଭର ଇଜ୍ ଫୁଲ୍ ଅଫ୍ କ୍ରୋକୋଡାଇଲ, ସୋ କ୍ରୋକୋଡାଇଲ ତାଙ୍କୁ ଆଟାକ୍ କରନ୍ତି, ଆଉ କେତେବେଳେ ତାଙ୍କୁ ଲ୍ୟାଣ୍ଡ ଉପରେ ଏ ଲେପର୍ଡ ଜଗି ବସିଥାଏ ତାର କେମିତି ତାର କ୍ଷୁଧା ମେଣ୍ଟେଇବା ପାଇଁ। ତ କେତେ ଜୀବନକୁ ମୂର୍ଚ୍ଛିତ କରି କିନ୍ତୁ ସେମାନେ ସେ ମାଇଗ୍ରେସନରୁ କେବେ ପଛାନ୍ତି ନାହିଁ, ଚାଲିଥାନ୍ତି। ତ ଏଇସବୁ ଥିଲା ଏଇଠି ଆନିମଲ ମାନେ କେମିତି ତାଙ୍କ ଭିତରେ ସଂଘର୍ଷ କରୁଛନ୍ତି ବଞ୍ଚି ରହିବା ପାଇଁ କି। ଆଉ ଏଇ ଯୋଉ ୱାଇଲ୍ଡ ବିଷ୍ଟ ଦେଖିଲ, ଏ ୱାଇଲ୍ଡ ବିଷ୍ଟର ଦେହଟି ଗାଈ ପରି, ଆଉ ତାଙ୍କର ଯୋଉ ଏଇ ଯୋଉ ଗୋଡ଼ ଗୁଡ଼ିକ ହେଲା ଛେଳିର ଗୋଡ଼ ପରି, ତାଙ୍କର ଯୋଉ ହୁବ୍ସ ଯୋଉ ଖୁରା ଖୁରା ଗୁଡ଼ାକ ବହୁତ ଶକ୍ତ ଥାଏ, କାହିଁକି ସେମାନେ ଗୋଟେ ରଗେଡ୍ ଟେରେନ୍ ଉପରେ ଦେଇକି ଦୌଡ଼ିବାକୁ ପଡ଼ନ୍ତି। ତାଙ୍କ ମାଇଗ୍ରେସନ ନୁହଁ ଚାଲିବା, ଦୌଡ଼ ଦିନ ସାରା ସେମାନେ ଦୌଡ଼ୁଥାନ୍ତି। ଆଉ କହନ୍ତି 3 ଲକ୍ଷ 2 ଲକ୍ଷରୁ 3 ଲକ୍ଷ ୱାଇଲ୍ଡ ବିଷ୍ଟ କ୍ରସ୍ କରିଥାନ୍ତି ଗ୍ରେଟ୍ ରିଫ୍ଟ ଭ୍ୟାଲି, ଆଉ କ୍ରସ୍ କରିଥାନ୍ତି ସେ ରିଭରଟାକୁ ପହଞ୍ଚିବା ପାଇଁ କି ଆର ପାଖରେ। ବା କାହିଁକି ସେମାନେ ଯାଆନ୍ତି, ଯେତେବେଳେ ସେମାନେ ସେମାନଙ୍କର ଯୋଉ ମାଇଗ୍ରେଟରୀ ରୁଟ୍ଟା ହଉଛି ତାଞ୍ଜାନିଆରୁ ଆରମ୍ଭ କରିକି କେନିଆ ପର୍ଯ୍ୟନ୍ତ, ଯେତେବେଳେ ସେମାନେ ତାଞ୍ଜାନିଆରେ ଥାନ୍ତି ସେମାନେ ଦେଖନ୍ତି ଯେ କେନିଆ ପଟକୁ କେତେ ଜୋର ମେଘ ଘୋଟି ଆସିଛି। ଆନିମଲ ମାନଙ୍କର ଇନଷ୍ଟିଙ୍କ୍ଟ ବହୁତ ଷ୍ଟ୍ରଙ୍ଗ, ସେ ଇନଷ୍ଟିଙ୍କ୍ଟରେ ସେମାନେ ଜାଣିପାରନ୍ତି ଯେ କେତେବେଳେ ବର୍ଷା ହବ ଆରପଟ ସାଇଡ଼ରେ। ତ ଯେମିତି ସେମାନେ ଆଭାସ ପାଆନ୍ତି ବର୍ଷାର, ସେମାନେ ଜାଣିପାରନ୍ତି ଯେ ସେତେବେଳେ ସେପଟେ ଯଦି ବର୍ଷା ହବ ତାହେଲେ ସେପଟେ ନିଶ୍ଚୟ ଗ୍ରାସ ବି ହବ, ତାହେଲେ ସେଥିପାଇଁ ସେମାନେ କ୍ରସ୍ କରନ୍ତି ତାଞ୍ଜାନିଆରୁ କେନିଆକୁ, ଆଉ ପୁଣି ସେମାନେ କେନିଆରୁ ତାଞ୍ଜାନିଆକୁ ଫେରି ଆସନ୍ତି। ତ ଯେତେବେଳେ ସେମାନେ ଯାଆନ୍ତି ଜୁଲାଇରୁ ଅଗଷ୍ଟ ଭିତରେ, ତମେ ଯଦି କେବେ ବୁଲିବାକୁ ଯିବ କେନିଆ, ଏଇ ସେରେଙ୍ଗିଟି ମୁଭମେଣ୍ଟ ଆଉ ସେରେଙ୍ଗିଟି ମାଇଗ୍ରେସନ ଦେଖିପାରିବ। ଲକ୍ଷ ଲକ୍ଷ ୱାଇଲ୍ଡ ବିଷ୍ଟ, ଜିବ୍ରା ଆଉ ବହୁତ ପ୍ରକାରର ଜନ୍ତୁ ସେମାନେ ଆସନ୍ତି କେନିଆ ପଟରୁ ତାଞ୍ଜାନିଆକୁ।
ଆଉ ତାଞ୍ଜାନିଆରୁ ଆସିଲା ପରେ ପୁଣି ତାଞ୍ଜାନିଆରୁ ନଭେମ୍ବରରୁ ଡିସେମ୍ବରରେ ସେମାନେ ପୁଣି ଯିବାକୁ ସେପଟକୁ ବାହାରନ୍ତି। ୟା ଭିତରେ ସେମାନେ ଦୁଇପଟ ଛୁଆ ଜନ୍ମ ବି କରନ୍ତି, ଛୁଆମାନଙ୍କୁ ସାଙ୍ଗରେ ନେଇଯାଆନ୍ତି, କିନ୍ତୁ ବହୁତ ଦୁଃଖର କଥା ଏଇ ଛୁଆମାନଙ୍କୁ ଜଗି ବସିଥାନ୍ତି କେତେବେଳେ ଗୋଟେ ଲାୟନ୍ ତ କେତେବେଳେ ଗୋଟେ ଟାଇଗର ତ କେତେବେଳେ ଗୋଟେ କ୍ରୋକୋଡାଇଲ। ସୋ ଏହି ହେଲା ତାଙ୍କର ସେଠି ଜୀବନ ସଂଗ୍ରାମ। ଏ ତ ଆମେ ଜାଣିଲେ ଜୀବଜନ୍ତୁଙ୍କ ବିଷୟରେ, ଆନିମଲ୍ କିଙ୍ଗଡମ୍ ବିଷୟରେ ମାସାଇ ମାରାର, କିନ୍ତୁ ମୁଁ ଯୋଉ କହିଥିଲି ମାସାଇ ପିପୁଲ, ମାସାଇର ଲୋକମାନେ ସେଠି ଅଛନ୍ତି, ଗୋଟେ ଟ୍ରାଇବ୍ ଯିଏକି ରିଚେଷ୍ଟ ଟ୍ରାଇବ୍ ଇନ୍ ଦ ଇନ୍ କେନିଆ, ସବୁଠୁ ଧନୀ ଟ୍ରାଇବ୍ ହେଉଛି ମାସାଇ ଟ୍ରାଇବ୍। ଚାଲ ତାଙ୍କ ବିଷୟରେ ଟିକେ ଜାଣିନେବା। ଇଏ ହେଉଛି କେନିଆର ସବୁଠୁ ଧନୀ ଆଉ ବଡ ଟ୍ରାଇବ୍ ମାନଙ୍କ ଭିତରୁ ଗୋଟେ। ଏଙ୍କୁ କହନ୍ତି ରଙ୍ଗୀନ ମାସା ଲୋକ, ଦେଖ କେତେ ରଙ୍ଗୀନ ହେଇଛନ୍ତି। ଆଉ ତାଙ୍କର ଜୀବନଯାପନ ବିଷୟରେ ଆମେ ଜାଣିବା, ଏଠି ଖାଲି କେବଳ ପଶୁମାନେ ରହନ୍ତିନି, ମଣିଷ ଆଉ ପଶୁ ଏକାଠି ଏଠି ରହିବାକୁ ପଡ଼େ। ସୋ ମଣିଷ ଆଉ ପଶୁଙ୍କ ଭିତରେ ସଂଘର୍ଷ ହୁଏ ଜୀବନ ବଞ୍ଚେଇବା ପାଇଁ, ଖାଦ୍ୟ ପାଇଁ, ସବୁକିଛି ପାଇଁ। ସୋ କେମିତି ଗୋଟେ ମାସାଇ ଲୋକର ଜୀବନ ସେଇ ମାସାଇ ମାରାରେ ଚାଲେ, ଏଇଠି ଭିଡିଓରେ ଦେଖିବା। ମାନେ ଟିକେ ସାଉଣ୍ଡଟା ଟିକେ ଆସୁନି, ଗୋଟେ ମିନିଟ୍। Yeah.
ସମୟର ଅଭାବ ଯୋଗୁଁ ଆମେ ପୁରା ଭିଡିଓଟି ଏଠି ଦେଖେଇ ପାରୁନି, କିଛିଟା ଜିଷ୍ଟ ତମେ ଦେଖିଲ ଦେଖିଲ କୋଉ ଭାବରେ ତାଙ୍କର ଜୀବନ ସଂଘର୍ଷପୂର୍ଣ୍ଣ, କୋଉ ଭାବରେ ତାଙ୍କୁ ଜୀବନ ବିତେଇବାକୁ ପଡ଼େ। ଆଉ ସବୁବେଳେ ମାସାଇ ମ୍ୟାନ୍, ସବୁ ଏଇ ମାସାଇର ଲୋକମାନେ ସବୁବେଳେ ସେମାନେ ଜାଗ୍ରତ। କାହିଁକି ଜାଗ୍ରତ? ଆମେ ଶୁଣିକି ଗୋଟେ ଜିନିଷ ବହୁତ ଆଶ୍ଚର୍ଯ୍ୟ ହେଲୁ, ଗୋଟେ ମାସାଇ ଲୋକ କେବେ ସିଧା ଗଡ଼ିକିରି ଶୁଏନି, ଗୋଟେ ମାସାଇ ଲୋକ ସିଧା ଠିଆ ହେଇକିରି ଶୁଏ। ସବୁବେଳେ ସେ ଠିଆ ହେଇଥିବ ଆଉ ହାତରେ ଗୋଟେ ବାଡ଼ି ଧରିଥିବ। କାହିଁକି? ତାର ଦେହ ଆଉ ମନ ସବୁବେଳେ ଜାଗୃତ। ଜାଗୃତ ଏଥିପାଇଁ କି ତା କେମିତି ସେ ନିଜକୁ ସୁରକ୍ଷିତ ରଖିବ ଆଉ ନିଜ ଫ୍ୟାମିଲି ପରିବାରମାନଙ୍କୁ ବି ସୁରକ୍ଷିତ ରଖିବ। ତ ତାର ଜୀବନ ତ ସବୁବେଳେ ବିପଦରେ ଭରପୁର। ତ ଯେତେବେଳେ ସେ ବିପଦରେ ଭରପୁର ସେ ଜୀବନରେ ସଂଘର୍ଷ କରି ଚାଲିଥାଏ, ସେ ଅଭ୍ୟାସ ତାର ହେଇଯାଏ। ଆଉ ତମେ ଦେଖିଲ ଏବେ ମାସାଇ ଲୋକମାନେ କେମିତି ଡେଉଁଛନ୍ତି, ଆମେ କେମିତି ଡେଇଁଲା ବେଳେ ଗୋଡ଼ ଦୁଇଟା ଆମର ପଛପଟକୁ ପଳେ, ଆଣ୍ଠୁରୁ ଫୋଲ୍ଡ ହେଇଯାଏ। କିନ୍ତୁ ଗୋଟେ ମାସାଇ ମ୍ୟାନ୍ ସେ କ'ଣ କରିବ, ତ ଡେଇଁବ, ସେ ପୁରା ସିଧା ତଳୁ ଡେଇଁବ। ଆଉ ସବୁବେଳେ ତା ହାତରେ କିଛି ନା କିଛି ଅସ୍ତ୍ରଶସ୍ତ୍ର ଥିବ, କାରଣ ସବୁବେଳେ ସେ ଜାଗୃତ ଆଉ ସବୁବେଳେ ସେ ଚାହିଁଥାଏ କେମିତି ରକ୍ଷା କରିବାକୁ ନିଜ ଜୀବନକୁ ଆଉ ନିଜ ପରିବାରକୁ। ତାହେଲେ ଏଇଠି କେତେ ଗୁଡ଼ିଏ ଜିନିଷ ରହିଲା, ମୁଁ ତମମାନଙ୍କ ସାଙ୍ଗେ ପିଲାମାନେ ଡିସ୍କସ୍ କରିବି। ଏବେ ତମମାନେ ମାସାଇ ଲାଇଫ୍ ଦେଖିଲ, ଆଉ ଗୋଟେ ଜିନିଷ ତମକୁ ଦେଖାଉଛି। ଏଇଟା ଗୋଟେ ଚିରାଚରିତ ପ୍ରଥା, ବହୁତ ଓଲ୍ଡ ପ୍ରଥା, ଯେ ଗୋଟେ ମାସାଇର ପୁଅ ସେ 14 ବର୍ଷଠୁ ଆରମ୍ଭ କରି ସେ ଶିଖିଯାଏ କେମିତି ବନ୍ୟଜନ୍ତୁଙ୍କୁ ହଣ୍ଟ କରିବାକୁ ହୁଏ। ଆଉ ଯେତେବେଳେ ସେ ଶିଖିଯାଏ ସେତେବେଳେ ତାକୁ ବା କୁହାଯିବ ଗୋଟେ ମାସାଇର ପୁଅ ଗୋଟେ ବାହା ହବା ପାଇଁ କି କେବେ ଯୋଗ୍ୟ ହୁଏ ନାହିଁ ଯେପର୍ଯ୍ୟନ୍ତ ସେ ଗୋଟେ ଲାୟନ୍କୁ ଶିକାର ନ କରିଛି। ସୋ ଯୋଉଦିନ ସେ ଲାୟନ୍ ଶିକାର କରିପାରିବ ସେଇଦିନ ସେ ବାହା ହବା ପାଇଁ କି ଯୋଗ୍ୟ, ତାକୁ ତାଙ୍କ ସମାଜରେ କନସିଡର କରିବେ ରିଅଲ ମ୍ୟାନ୍ ବୋଲି ଯେତେବେଳେ ସେ ଏଇ କାମଟି କରିପାରିବ। ସୋ ଏଇଠି ମୋର ତମମାନଙ୍କ ସାଙ୍ଗରେ ଗୋଟେ ଜିନିଷ ଆଲୋଚନା କରିବାର ଥିଲା, ଏଇ ଭିଡିଓକୁ ତମେ ବିଶ୍ଲେଷଣ କରିପାରିବ କି, ଆନାଲାଇଜ୍ କରିପାରିବ, ଆଉ ଏଇ ଭିଡିଓର ନକାରାତ୍ମକ ନେଗେଟିଭ୍ ସାଇଡ୍ଟା କ'ଣ? ପିଲାମାନେ ମୁଁ ତମକୁ ଏଇ ଭିଡିଓ ଦେଖେଇନି ଯେ ଲୋକମାନେ ହଣ୍ଟିଂ କରିବାକୁ ଚାଲିଯିବା କଥା ବଣ ଜଙ୍ଗଲକୁ ତାଙ୍କର ଲକ୍ଜୁରୀ ପାଇଁ ବା ତାଙ୍କର ଏନ୍ଜୟମେଣ୍ଟ ପାଇଁ। ଜଷ୍ଟ ଲାଇକ୍ ଦ୍ୟାଟ୍ ତମେ କେବେ ଗୋଟେ ଆନିମଲ୍ କିଙ୍ଗଡମ୍ ଭିତରକୁ ୱକ୍ଇନ୍ କରିକିରି ତମ ହାତରେ ଅସ୍ତ୍ରଶସ୍ତ୍ର ଅଛି ବୋଲିକିରି ତମେ ତାଙ୍କ ଉପରେ ଗୋଟେ ଆଟାକ୍ କରିଦେବ, ଏହା କ'ଣ କେବେ ଗୋଟେ ମଣିଷତ୍ଵ? ଏହା ହେଉଛି ମଣିଷତ୍ଵର ବିରୁଦ୍ଧରେ, ଇଟ୍ ଇଜ୍ ଏଗେନ୍ଷ୍ଟ ଦ ହ୍ୟୁମାନିଟି। ସୋ ଏଇ ଯୋଉ ଭିଡିଓଟି ଦେଖେଇଲି, ଇଏ ମାସାଇ ଜୀବନର ସତ କଥା, ହଁ, କିନ୍ତୁ ଏବେ ମାସାଇ ମାରାରେ ଲୋକମାନେ ବନ୍ୟଜନ୍ତୁଙ୍କୁ ଆଉ ମାରୁନାହାନ୍ତି, କାରଣ ତାଙ୍କର ଜୀବିକା ପାଇଁ ସେମାନେ ବହୁତ ଅଲଗା କିଛି କରିଗଲେଣି। ବନ୍ୟଜନ୍ତୁ ସଂରକ୍ଷଣ କରିବା ପାଇଁ ୱାଇଲ୍ଡ ଲାଇଫ୍ ରିଜର୍ଭ ସରକାର ବହୁତ ବନେଇଛନ୍ତି, ଆଉ ତାଙ୍କର ପନିଶମେଣ୍ଟଟା ବି କଟକଣା, ବହୁତ ଗୁଡ଼ାଏ କଟକଣା ବି ଲଗେଇଛନ୍ତି। ତେଣୁକରି ଧର ତମକୁ ଗୋଟେ ମାଛି କାମୁଡ଼ିଲା ଓ ତମେ ରାସ୍ତାରେ ଯାଉଛ, ତମକୁ ଗୋଟେ କୁକୁର ଗୋଡ଼େଇଛି, ଡେଫିନେଟଲି ତମେ ଗୋଟେ ଢେଲାଟିଏ ନବ କି ଗୋଟେ କଣଟେ ନବ, ତା ଉପରକୁ ଫୋପାଡ଼ିବ ନିଜକୁ ବଞ୍ଚେଇବା ପାଇଁ। ସେଇଟା ଫାଇଟ୍ ଅର୍ ଫ୍ଲାଇଟ୍ରେ ଯାଏ, ତମେ ନିଜକୁ ବଞ୍ଚେଇବା ପାଇଁ ତମେ ସେଟା କଲ। ଏଇ ମାସାଇର ଲୋକମାନେ ସେଟା କରୁଥିଲେ, ଏଇ ଯୋଉ ଆନସିଏଣ୍ଟ ରିଚୁଆଲ୍ଟା କରୁଥିଲେ, କାହିଁକି ତା ପଛରେ କାରଣ ଥିଲା ଯେ ଯେତେବେଳେ ଗୋଟେ ଲୋକ ଶିଖିନଥିବ କେମିତି ନିଜକୁ ପ୍ରୋଟେକ୍ଟ କରିବାକୁ ହୁଏ ଆଉ ତା ଫ୍ୟାମିଲିକୁ କେମିତି ପ୍ରୋଟେକ୍ଟ କରିବାକୁ ହୁଏ, ସେତେବେଳେ ତାକୁ ସମାଜରେ ଗୋଟେ ସ୍ଥାନ ଦିଆଯିବ ନାହିଁ, କାରଣ ସେଠି ସବୁବେଳେ ସଂଘର୍ଷ ଚାଲିଛି। ତେଣୁକୁ ପ୍ରୋଟେକ୍ସନ୍ ଇଜ୍ ଦ ସର୍ଭାଇଭାଲ୍ କ୍ୱେଶ୍ଚନ୍ ଫର୍ଷ୍ଟ ସେଇଠି, ସେଥିପାଇଁ ଏ ରିଚୁଆଲ୍ ଥିଲା। କିନ୍ତୁ ଏବେ ଆଉ ସେ ନାହିଁ, ମାସାଇ ମାରାର ଲୋକମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆଜିକାଲି ବହୁତ କିଛି ଉପାୟ ପାଇଲେଣି। ତେଣୁକରି ଏଇ ଯୋଉ ଭିଡିଓରେ ମୁଁ ଯାହା ଦେଖିଲି, ତମକୁ ଗୋଟେ ଆଇଡିଆ ପାଇବା ପାଇଁ ଦେଖେଇଲି, କିନ୍ତୁ ତାର ମାନେ ନୁହେଁ ତମ ଲକ୍ଜୁରୀ ପାଇଁ ଅର୍ ଯିଏ ବି କୌଣସି ବନ୍ୟ ଅଭୟାରଣ୍ୟକୁ ଯାଇକିରି ତାଙ୍କର ଲକ୍ଜୁରୀ ପାଇଁ କିଛି କରୁଛି ତାହା ନିନ୍ଦନୀୟ, କେବେ ବି ପ୍ରଶଂସନୀୟ ନୁହେଁ। ଏଇଠି କିଛିଟା ଦେଖିବା ମାସାଇ ଲୋକଙ୍କର ଲାଇଫ ଉପରେ। ଦେଖ ଏଇଠି ଗୋଟେ ମାସାଇ ଲୋକ କେତେ ବଡ ଗୋଟେ କଣ୍ଟେନର ଧରିକି ବସିଛି। ଏଇ ଯୋଉ କଣ୍ଟେନରଟି କୋଉଥିରେ ପ୍ଲାଷ୍ଟିକରେ ତିଆରି ହେଇନି କି ଲୁହାରେ ତିଆରି ହେଇନି, ଏଇ କଣ୍ଟେନର ହେଉଛି ଗୋଟେ ଗଛର ଫଳ।
ସେଠିକାର ମାସାଇ ଲୋକଙ୍କର ଲାଉ, ଆମର ଯେମିତି ଲାଉ କହନ୍ତି ସେମିତି ଲାଉ, ଏଇ ଯୋଉ ଲାଉ ଭିତରେ ତାକୁ ଶୁଖେଇକିରି ସେମାନେ ପାତ୍ର କଣ୍ଟେନର ଭଳିଆ ତାକୁ ୟୁଜ୍ କରନ୍ତି, ଆଉ ତା ଭିତରେ ସେମାନେ ଖାଦ୍ୟ ଜିନିଷ ପାନୀୟ ଜିନିଷ ରଖିଥାନ୍ତି, ଯୋଉଟାକି ବହୁତ ଦିନ ଧରି ଯାଏ। ଧର ମାଂସ ସିଝେଇକି ରଖିଲେ ବା ଆଉ କିଛି କ୍ଷୀର ରଖିଲେ, ତାଙ୍କର ତ କ୍ୟାଟଲ ଫୁଡ୍ ପ୍ରଡକ୍ଟ ହଉଛି ତାଙ୍କର ପ୍ରଧାନ ଖାଦ୍ୟ, ତ ଏଇସବୁ ଜିନିଷ ବହୁତ ତାଙ୍କର ସେଠି ଫ୍ରିଜ୍ ନଥାଏ, ତ ରଖିବା ପାଇଁ ଏକୁ ହିଁ ସେମାନେ ୟୁଜ୍ କରିଥାନ୍ତି। ଆମେ ଯେତେବେଳେ ତାଙ୍କ ଗାଁ ବୁଲିବାକୁ ଯାଇଥିଲୁ, ସେ ଆମକୁ ତାଙ୍କ ଘର ଭିତରକୁ ନେଇଯାଇଥିଲେ। ଛୋଟ ଛୋଟ ଘର, କବାଟ ଭିତରେ କବାଟ ଯେମିତି ଗୋଟେ ସୁଡ଼ଙ୍ଗ ପରି ତମକୁ ଗଳିକି ପଶିକି ଯିବାକୁ ହୁଏ। ଏଇଠି ତାଙ୍କର ଚୁଲି କପ୍ ପ୍ଲେଟ୍ କିଛି ରଖିଛନ୍ତି, କିଛି ଆଧୁନିକ ଜିନିଷର ବ୍ୟବସ୍ଥା କରିପାରିଛନ୍ତି ସେମାନେ, ଆମକୁ ସେମାନେ ଦେଖେଇଥିଲେ। ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ବିନା ମାଚିସ୍ରେ କେମିତି ନିଆଁ ଲଗେଇବେ, ଏବେ ବି ମାସାଇ ଲୋକମାନେ ବିନା ମାଚିସ୍ରେ ନିଆଁ ଲଗଉଛନ୍ତି। ଆଉ ଏଇଠି ୱାଇଲ୍ଡ ଆନିମଲ୍ସ କେମିତି ତାଙ୍କର ଶିକାର କରିକି ତାଙ୍କର ଖାଦ୍ୟ ଖାଆନ୍ତି, ତ ଏଇ କିଛିଟା ଜିନିଷ ଯୋଉ ଆମର ନଜରରେ ପଡ଼ିଥିଲା, ଏଇଟା ନିଜର ଏକ୍ସପିରିଏନ୍ସ, ଏସବୁ ଜିନିଷ ଆମେ ଆଖି ଆଗରେ ଦେଖିଲୁ। ଯାହାକୁ ଯାହା ଯାହା ଭିଡ଼ିଓ ମୁଁ ତମକୁ ପିଲାମାନେ ଆଜି ଦେଖେଇଲି, ତାହାକୁ ମୁଁ ନିଜ ଆଖିରେ ଦେଖିକି ଆସିଥିଲି, ସେଥିପାଇଁ ଏ ସ୍ମୃତି ବଞ୍ଚି ରହିଛି। ଏତେ ଦିନ 10 ବର୍ଷ ହେଲାଣି ବହୁତ ତାଜା ଭାବରେ ଏଠି ବଞ୍ଚି ରହିଛି। ତ ଚାଲ ଦେଖିବା ଅଲଗା କିଛି ଜିନିଷ। ତା ପୂର୍ବରୁ ଗୋଟେ ପ୍ରଶ୍ନ ତୁମକୁ ଦେଖେଇଲି, ଗୋଟେ ଆନସିଏଣ୍ଟ ପ୍ରଥା, ଚିରାଚରିତ ପ୍ରଥା ଏଇଠି। ସେଇ ଚିରାଚରିତ ପ୍ରଥା, ଏ ତ ବହୁତ ପୁରୁଣା ପ୍ରଥା ମାସାଇମାନଙ୍କର ଥିଲା, ଏଇ ତାରି ଉପରେ ବେସ୍ କରିକି ଏଇ କ୍ୱେଶ୍ଚେନ୍ଟି, ଯଦି ତୁମକୁ ଏହି ପ୍ରଥା ବା ରୀତିନୀତିରେ ପରିବର୍ତ୍ତନ ଆଣିବା ଦାୟିତ୍ୱ ଦିଆହେଲା, ତାହେଲେ ତୁମେ କ'ଣ କ'ଣ ପଦକ୍ଷେପ ନବ ଓ କାହିଁକି ନବ? ତମମାନେ ଭାବୁଥିବ କାହିଁକି ରୀତିନୀତିରେ ପରିବର୍ତ୍ତନ ଆସିବ? ପିଲାମାନେ ତମମାନେ ସବୁ ଜାଣିଥିବ ବହୁତ ପୂର୍ବରୁ ଆମର ମଧ୍ୟ ଭାରତରେ ସତୀଦାହ ପ୍ରଥା ଥିଲା, ଆମର ସେଠି ବାଲ୍ୟ ବିବାହ ପ୍ରଥା ଥିଲା। ଏବେ ବି ଆମ ଓଡ଼ିଶାରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ଚାଲିଯାଏ, ତାଙ୍କୁ ଧଳା ଲୁଗା ପିନ୍ଧିବା ପାଇଁ କହନ୍ତି, କେତେ ପ୍ରକାରର ଅସୁବିଧାର ସମ୍ମୁଖୀନ ତାକୁ ହବାକୁ ପଡ଼େ, କାହିଁକି ନା ଏଇ ଯୋଉ ଆମର ଚିରାଚରିତ ପ୍ରଥା ପାଇଁ। ସେମିତି ମାସାଇରେ ଯୋଉ ଚିରାଚରିତ ପ୍ରଥା ଥିଲା ଯେ ଗୋଟେ ପୁଅ ପିଲା ବାହା ହବା ପାଇଁ ଯୋଗ୍ୟ ନୁହଁ ଯେପର୍ଯ୍ୟନ୍ତ ସେ ଗୋଟେ ଲାୟନକୁ ମାରିଛି ମାରିନି। ଆଜିକାଲିକା ଯୁଗରେ ତୁମେ କ'ଣ ସେୟା ଭାବୁଛ ଠିକ? ଆଉ ଯଦି ତୁମେ ଠିକ ଭାବୁଛ କାହିଁ ଭାବୁଛ, ଆଉ ଯଦି ଠିକ ଭାବୁନ ତାହେଲେ କାହିଁକି ଭାବୁନ? ଆଉ ତମେ ଯଦି ଏଇ ରୀତିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛ ତାହେଲେ ତମେ କ'ଣ କ'ଣ ପଦକ୍ଷେପ ନବ? ତମେ ନିଶ୍ଚୟ ତାର ଆନ୍ସର କରିକିରି ସୁଶାନ୍ତଙ୍କୁ ପଠେଇବ। ପିଲାମାନେ ଗୋଟେ ମିନିଟ୍ ମ୍ୟାଡମ୍, ତ ପିଲାମାନେ ଏଇଟା ହେଉଛି ଯେମିତି ପ୍ରତି କ୍ଲାସ୍ ପରେ ଆମେ ତମମାନଙ୍କୁ ଗୋଟେ କୋଶ୍ଚିନ୍ ଦଉ, ତମମାନେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍, ତମମାନେ ତାପରେ ଭିଡ଼ିଓ କରିକି ପଠାଅ, କିଛି କିଛି ଲେଖିକି ପଠାଅ। ତ ଏଇଟା ହେଉଛି ଆଜିର କୋଶ୍ଚିନ୍, ତମେ ଆମେ ଯୋଉ ଜିନିଷ ଦେଖିଲେ ମାସାଇ ମରାରେ ସେଇଭଳିଆ ଜିନିଷ ଯଦି ଆମେ କିଛି ଆମ ସୋସାଇଟିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା, ଯୋଉଟାକି ଆମ ପ୍ରଥା ରହିଆସିଛି, ତାହେଲେ ଆମେ କ'ଣ କ'ଣ ତମେ ପଦକ୍ଷେପ ନେବା? ମନେ ରଖ, ତମ ନିଜର ମତାମତ ଦେବ, ତମେ ନିଜେ ଲେଖିକି ପଠେଇବ କିମ୍ବା ଗୋଟେ ଭିଡ଼ିଓ କରିକି ପଠେଇବ। ତ ପିଲାମାନେ ସମସ୍ତେ ଅପେକ୍ଷା କର, ଆଉ ଟିକେ ଅଛି, ଆଉ କିଛି ଆନାଉନ୍ସମେଣ୍ଟ ବି ଅଛି ଲାଷ୍ଟ କ୍ଲାସ୍ରେ, କେଉଁମାନେ ଭଲ ଆଚିଭର୍ ଅଛନ୍ତି ୱିନର୍ ହେଇଥିଲେ ତାଙ୍କର ବି ଅଛି, ଆଉ କିଛି ସମୟ ୱେଟ୍ କର, ଆମେ ଆଉ ଟିକେ ଆଗକୁ ଯିବା। ଠିକ୍ ଅଛି, ମାସାଇ ମାରା ପରେ ଆମେ ବୁଲି ଆସିଥିଲୁ ଲେକ୍ ନାଗପୁର, ଏକୁ କହନ୍ତି ଆଲକାଲାଇନ୍ ଲେକ୍। ଆଲକାଲାଇନ୍ ଲେକ୍ ମାନେ ଏକ କ୍ଷାରୀୟ ହ୍ରଦ। ଏଇ ଯୋଉ କ୍ଷାରୀୟ ହ୍ରଦଟିକୁ ଆମେ ଦେଖିବାକୁ ଯାଇଥିଲୁ, ଏଇଠି ବହୁତ ଆକାରରେ ପକ୍ଷୀମାନେ ମାଇଗ୍ରେଟ୍ କରିକି ଆସନ୍ତି। ଯେତେବେଳେ ଆମେ ଏଇ ହ୍ରଦରେ ପହଞ୍ଚିବା ପୂର୍ବରୁ ଟିକେ ବାଟ ଥିଲା, ଦୂରକୁ ଆମକୁ ଯେମିତି ଲାଗିଲା କିଛି ପାଣି ଦେଖାଗଲାନି, କିଛି ନାହିଁ, ଖାଲି ଦେଖିଲା ଯେମିତି ଗୋଟେ ଜାଗା, ଗୋଟେ ବଡ ଏରିଆକୁ କିଏ ଗୋଟେ ଗୋଲାପି ରଙ୍ଗର ଫିତାରେ ଆବଦ୍ଧ କରିଦେଇଛି, ବା ଗୋଟେ ଗୋଲାପି ରଙ୍ଗ ଫିତାରେ ତାକୁ ବାନ୍ଧି ଦେଇଛି। ଭାରି ସୁନ୍ଦର ସେ ଦୃଶ୍ୟ। ଆମେ ପଚାରିଥିଲୁ ଆମକୁ ଯିଏ ଗାଇଡ୍ ନେଇକି ଯାଇଥିଲେ, ମିଷ୍ଟର ପ୍ୟାଟ୍ରିକ୍ ତାଙ୍କ ନାଁ ଥିଲା, ମୋର ଏବେ ମନେ ପଡ଼ିଲା। ସେ ତାଙ୍କୁ ପଚାରିଲୁ ଯେ ଏଇଟା କାହିଁକି, ଏଇଟା କ'ଣ ଦେଖାଯାଉଛି ଏ ଗୋଲାପି ରଙ୍ଗର ରିବନ୍ଟା? ସେ ଆମକୁ କହିଥିଲେ ଏ ରିବନ୍ ନୁହନ୍ତି, ଇଏ ହେଉଛନ୍ତି ଫ୍ଲେମିଙ୍ଗୋସ୍। ଏଇ ଲେକ୍ ନାକୁରୁରେ ବହୁତ ସାରା ଫ୍ଲେମିଙ୍ଗୋ ଆସିକିରି ଏଇଠି ପହଞ୍ଚନ୍ତି, କାହିଁକି ଯେହେତୁ ଏଇଟା ଗୋଟେ କ୍ଷାରୀୟ ହ୍ରଦ, ଏଠି ବହୁତ ଆଲ୍ଗି ମିଳେ, ଆଲ୍ଗି ମାନେ ଶିଉଳି। ଏଇ ହ୍ରଦରେ ଶିଉଳି ଭରି ଯାଇଛି, ଆଉ ଏଇ ଶିଉଳିକୁ ଖାଇବା ପାଇଁକି ଆସନ୍ତି ଏଇ ପକ୍ଷୀମାନେ। ଆଉ ଏ ଫ୍ଲେମିଙ୍ଗୋ ସହିତ ଆହୁରି ବହୁତ ପ୍ରକାରର ପକ୍ଷୀ ଏଠି ଦେଖିବାକୁ ମିଳନ୍ତି, ଆଉ ବହୁତ ପ୍ରକାରର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳନ୍ତି। ତା ମଧ୍ୟରେ ପ୍ରସିଦ୍ଧ ହେଲା ରାଇନୋ, ରାଇନୋସରସ୍
ତମେମାନେ ଜାଣିଛ ରାଇନୋସରସ ବହୁତ ଭାବରେ ଦେଖାଯାଆନ୍ତି ଲେକ୍ ନାଗପୁରରେ। ମୁଁ ରାଇନୋସରସର ଓଡ଼ିଆଟା ଏବେ କହିପାରୁନି, ବହୁତ ବହୁତ ଦୁଃଖିତ ସେଥିପାଇଁ। ମେବି ସୁଶାନ୍ତ ତମକୁ ହେଲ୍ପ କରିପାରିବେ କେତେବେଳେ ରାଇନୋର ଓଡ଼ିଆଟା କହିବା ପାଇଁ। ଆଉ ଦେଖାଯାଆନ୍ତି, ଆଉ ବହୁତ ଅଲଗା ପକ୍ଷୀ ଦେଖାଯାଆନ୍ତି, କିନ୍ତୁ ପ୍ରସିଦ୍ଧ ହଉଛି ଏଇ ଫ୍ଲେମିଙ୍ଗୋ। ଆଉ ଏଇ ଫ୍ଲେମିଙ୍ଗୋ ଆସନ୍ତି ସେ ଶିଉଳି ତକ ଖାଇବା ପାଇଁକି। ଆଉ ଏଇ ଲେକ୍ ନାଗପୁର ସି ଲେବଲ୍ରୁ 1754 କିଲୋମିଟର ଉପରେ ଅଛି। ଆଉ ଏ 45 ସ୍କୋୟାର କିଲୋମିଟର ଲଙ୍ଗ ଅଛି। ଆଉ ଇଏ ରିଫ୍ଟ ଭ୍ୟାଲିରେ ହିଁ ଅଛି। ତ ଏଇଠି ଆମର ଲେକ୍ ନାଗପୁର ଉପରେ ଜାଣିଲେ। ଏହାପରେ ଗୋଟେ କ୍ୱେଶ୍ଚିନ୍ ଖୁବ୍ କ୍ୱିକ୍ଲି ଜଲ୍ଦି, ଆପଣ ଭାରତରେ ଉପସ୍ଥିତ କୌଣସି କ୍ଷାରୀୟ ହ୍ରଦର ନାମ କହିପାରିବେ କି? ତମମାନେ ତ ହଁ ସୁଶାନ୍ତ କିଛି କହିବ କି ଏଠି? ଓକେ, ତ ପିଲାମାନେ ତମେ ଜାଣିଛ କି ଆମ ଭାରତରେ ଏମିତି କିଛି ହ୍ରଦ ଅଛି କି? ଭାରତରେ କୌଣସି କ୍ଷାରୀୟ ହ୍ରଦ ଯେମିତି ଦେଖିଲେ ଲେକ୍ ନାଗପୁର, ଯୋଉଟାକି ଆଲକାଲାଇନ୍ ଲେକ୍, ତ ଆମର ଓଡ଼ିଶାରେ ମଧ୍ୟ ଏଇଭଳିଆ ଅଛି, ଯେମିତିକି ଚିଲିକା ଲେକ୍ ଆମେ ଶୁଣିସାରୁ, ସଲ୍ଟ ଲେକ୍, ଲୁଣି ହ୍ରଦ, ତ ଓଡ଼ିଶା ଆମ ଭାରତରେ ଏମିତି କିଛି ହ୍ରଦ ଅଛି କି ଯୋଉଟାକି କ୍ଷାରୀୟ ହ୍ରଦ? ଏଟା ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ତମେ ନିଜେ ଗୁଗୁଲ୍ କରିବ, ନିଜେ ଖୋଜିବ, ସେଟା ଆମକୁ କହିବ। ଓକେ, ଭେରି ଗୁଡ୍। ଓକେ, ତାପରେ ଯିବା, ତାପରେ ଆମର ତା ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ହେଇଥିଲା ଲେକ୍ ନାଇଭାଷା। ବହୁତ ସୁନ୍ଦର ଜାଗା। ଆଉ ଏଇ ଲେକ୍ଟି ଥିଲା ଏକ ଭାରି ମଧୁର ପାଣିର, ମାନେ ମଧୁର ଲେକ୍। ନାଇଭାଷା ହଉଛି ମଧୁର ପାଣିର ଲେକ୍ ଥିଲା, ମଧୁର ଜଳ ହ୍ରଦ। ଆଉ ଏଇ ମଧୁର ଜଳ ହ୍ରଦରେ ଥିଲେ ବହୁତ ସାରା ହିପୋସ୍, ହିପୋସ୍ ମାନେ ଜଳହସ୍ତି। ଆଉ ଥ୍ୟାଙ୍କ ୟୁ ସୁଶାନ୍ତ, ମତେ କହିଥିଲ ତମେ ହିପୋସ୍ ହଉଛନ୍ତି ବହୁତ ଜଳହସ୍ତି, ଏ ବହୁତ ଆକାରରେ ଏଠି ଦେଖାଯାଆନ୍ତି। ଆଉ ଏଇ ଯୋଉ ଜଳହସ୍ତିର ଛୋଟ ଗୋଟେ ଷ୍ଟୋରି ମୁଁ କ୍ୱିକ୍ଲି ଶେଷ କରିଦେବି। ଏଇ ଜଳହସ୍ତି ମାନେ ଯେତେବେଳେ ଗୋଟେ ଫିମେଲ ଜଳହସ୍ତି ମା ହବାକୁ ଯାଏ, ସିଏ କଣ କରେ ନା ଏଇ ଲେକ୍ରେ ପହଁରି ପହଁରି ଲେକ୍ର ପୁରା ଆରପାଟିକୁ ପଳାଏ। ଆଉ ସେଇଠି ସେ ଅପେକ୍ଷା କରି ସେ ଜନ୍ମ କରେ ତାର ଛୋଟ ବେବିକୁ, କାହିଁକି ତାକୁ ସୁରକ୍ଷିତ ରଖିବାକୁ ହୁଏ ତା ବେବିକୁ ତା ବାପା ଠାରୁ। ଆଉ ଏ ହିପୋ ଫାଦର ହିପୋ, ବାପା ହିପୋ ଯେମିତି ଦେଖେ ଯେ ଗୋଟେ ଆଉ ଗୋଟେ ଛୋଟ ହିପୋ ଫିମେଲ ହିପୋରୁ ଜନ୍ମ ନଉଛି, ସେ ସାଙ୍ଗେ ସାଙ୍ଗେ ତାକୁ ମାରିଦେବାକୁ ଚେଷ୍ଟା କରେ। ଏଗେନ୍ ଏଠି ସଂଘର୍ଷ, ଏଗେନ୍ ଏଠି ପ୍ରକୃତିର ଗୋଟେ ଖେଳ, ନିଜ ବାପା କେମିତି ଚାହୁଁଛି ମାରିଦେବା ପାଇଁ କି ଛୁଆକୁ, ବିକଜ୍ ଇଟ୍ ଇଜ୍ ଏ କମ୍ପିଟିଟର, ତା ସାଙ୍ଗରେ ଏଠି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱ କରିବାକୁ ଆସୁଛି, ତ ସେ ପ୍ରତିଦ୍ୱନ୍ଦ୍ୱୀକୁ ମୂଳରୁ ମାରିଦେବାକୁ ଚାହେଁ। ସେଥିପାଇଁ ମା ହିପୋ ଯେତେବେଳେ ପ୍ରେଗନେଣ୍ଟ ହୁଏ ସେ ଚାଲିଯାଏ ବହୁତ ଦୂରକୁ, ଯେତେବେଳେ ତାର ବେବିକୁ ଟିକେ ବଡ କରେ ଆଉ ସୁସ୍ଥ ସବଳ କରେ, ଶକ୍ତିବାନ କରେ, ସେତେବେଳେ ସେ ପୁଣି ଆଣିକି ତାକୁ ମିଶେଇ ଦିଏ। ଇଏ ହେଲା ଆମର ଲେକ୍ ନାଇଭାଷା। ଏଇ ଲେକ୍ ନାଇଭାଷାର ଆଉ ଗୋଟେ ଛୋଟ ମୋର ଯୋଉ ଅନୁଭୂତି କହିବି, ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ ସେଠି, ଆମେ ହୋଟେଲରେ ପ୍ରାୟ ଦ୍ୱିପହର ବେଳକୁ ପହଞ୍ଚିଲୁ। ଆଉ ଦ୍ୱିପହର ଟାଇମ୍ରେ ଆମେ ସବୁ ଖିଆପିଆ କରି ହୋଟେଲରେ ବସିଛୁ, ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ସନ୍ଧ୍ୟା ହେଇଆସିଲା, ସନ୍ଧ୍ୟା ଜଷ୍ଟ ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ଲାଇଟ୍ ଥିଲା ବାହାରେ। ଆମେ ଦେଖିଲୁ ବହୁତ କେତେ ଗୁଡ଼ିଏ ଜୀବଜନ୍ତୁ ସେ ଲେକ୍ କୂଳରେ ବୁଲୁଛନ୍ତି, ସେମାନଙ୍କୁ କହନ୍ତି ୱାଟର ବକ୍ସ। ଆଉ ଆମକୁ ସେତେବେଳେ ରିସେପ୍ସନରୁ ଗୋଟେ ଫୋନ୍ ଆସିଥିଲା ଯେ ଆପଣମାନେ ଯେତେବେଳେ ରାତିର ଡିନର କରିବା ପାଇଁ କି ଆସିବେ ହୋଟେଲକୁ, ମାନେ ଆମର ଡିନର ରୁମ୍କୁ ଡାଇନିଂ ହଲ୍କୁ ଯେତେବେଳେ ଆସିବେ ସେତେବେଳେ ଏକା ଆସିବେନି, ଆମକୁ ରିସେପ୍ସନକୁ ଗୋଟେ କଲ୍ କରିବେ, ଆମ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଗୋଟେ ଲୋକ ଆପଣଙ୍କୁ ନେଇକିରି ଆସିବ। ଆଉ ଏଇଟା ଡେଞ୍ଜରସ୍ ଏକା ଆସିବାଟା, ଆମେ ସେତେବେଳେ ବୁଝିପାରୁନଥିଲୁ ଆରେ କ'ଣ ଏମିତି କହୁଛନ୍ତି ସବୁ, କାହିଁକି ଡେଞ୍ଜରସ୍, ଠିକ୍ ଅଛି ଆମେ ସନ୍ଧ୍ୟାବେଳେ ଛୁଆମାନଙ୍କ ସାଙ୍ଗରେ ବସିକି ଗପସପ କରୁଥାଉ। ଏତିକିବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲେ, ବାହାରେ ଗୋଟେ ଦୁଇଟା ପଶୁ ଆମେ ଦେଖିବାକୁ ପାଇଥିଲୁ, ଯୋଉ ୱାଟର ବକ୍ସ। କିଛି ସମୟ ସନ୍ଧ୍ୟା ପରେ ଯେତେବେଳେ ଆମେ ଲାଇଟ୍ ଲଗେଇଲୁ ହୋଟେଲର ବାହାରେ, ଯେତେବେଳେ ଲାଇଟ୍ ଲାଗିଗଲା ସେତେବେଳକୁ ଅନ୍ଧାର ହେଲାଣି, ପ୍ରାୟ ରାତି 8:30 ଝରକାର କାଚ ବାଟେ, ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ, ଫାର୍ଷ୍ଟ ଫ୍ଲୋର ନଥିଲା, ତ ଝରକାର କାଚ ବାଟେ ଦେଖୁଛୁ ହୋଟେଲ ରୁମ୍କୁ ଲାଗିକିରି ସେ ପୁରା ପଡିଆ ଯାକରେ ଭର୍ତ୍ତି ହେଇଯାଇଛନ୍ତି ହିପୋସ୍, ଏଇ ହିପୋପଟାମସ୍ ଜଳହସ୍ତି। ତାପରେ ଆମକୁ ସେତେବେଳେ ଚେତା ପଶିଲା ଆରେ କାହିଁକି ରିସେପ୍ସନରୁ ସେମାନେ ଆମକୁ କହିଥିଲେ ଯେ ଆପଣ କବାଟ ଖୋଲିକିରି ଯିବେନି, ଏକୁଟିଆ ଏକୁଟିଆ ନିଶ୍ଚୟ କାହାକୁ ନେଇକି ଯିବେ। ସୋ ଏଇ ହେଇଥିଲା ଗୋଟେ ଛୋଟ ଅନୁଭୂତି ତମ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ତାପରେ ଚାଲ ପରବର୍ତ୍ତୀ। ଓକେ, ପିଲାମାନେ ଏଇ ତମେ ଯଦି କେବେ ନନ୍ଦନକାନନ ଯିବ ତାହେଲେ ଜଳହସ୍ତି ମାନଙ୍କ ସହିତ ତମେ ଦେଖିବାକୁ ପାଇବ, ତାକୁ ହିପୋ ବୋଲି କୁହନ୍ତି। ଯଦି ତମମାନଙ୍କ ଭିତରୁ କିଏ ଯାଇଥିବ ଡେଫିନେଟଲି ଦେଖିଥିବ।
ତାପରେ ଆସିଲା ସଷ୍ଟେନେବିଲିଟି ଲିଡରସିପ୍ ଆଣ୍ଡ ଇନୋଭେସନ୍ ଖାଲି କେନିଆ କେବଳ ପ୍ରସିଦ୍ଧ ନୁହେଁ ଏଇଥିପାଇଁ କି ଯେ ତାଙ୍କର ବହୁତ ଅଛି ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରିଜ୍ ରିଜର୍ଭସ୍ ଆଉ ଜାତୀୟ ଉଦ୍ୟାନ ଯୋଉଟାକି ତମର ନ୍ୟାସନାଲ୍ ପାର୍କ କହୁଛ କେନିଆ ତାର ବହୁତ ବହୁତ ଅଲଗା ଲାଇନ୍ରେ ବହୁତ ଡିଫରେଣ୍ଟ ଟାଇପ୍ର ଲାଇନ୍ରେ ବହୁତ ଆଗେଇ ଯାଇଛି କେମିତି କେନିଆର ଇକୋନୋମିଟାକୁ ସଷ୍ଟେନ୍ କରାଯାଇଛି କେମିତି ଦୃଢ଼ ନେତୃତ୍ୱ ଅଣ୍ଡର୍ରେ କିଏ ଲିଡର୍ ତାଙ୍କର ଆଉ କେମିତି ଇନୋଭେସନ୍କୁ ଅଣାଯାଇଛି କେନିଆକୁ ତା ଉପରେ ଡିସ୍କସନ୍ କରିବା ତ ଇଏ ହେଉଛନ୍ତି କେନିଆର ପ୍ରେସିଡେଣ୍ଟ ଏଙ୍କ ନାଁ ଉଥୁରୁ କେନିଆଟା ଇଏ ଜଣେ ଲିଡର୍ ଯାହାଙ୍କ ଅଣ୍ଡର୍ରେ କେନିଆ ବହୁତ ଆଗେଇ ଯାଇଛି ତ ଏଇଟା ହେଉଛି କେନିଆର ଫ୍ଲାଗ୍ ଆଉ ଯେମିତି ସୁଶାନ୍ତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ବିଗିନିଂରୁ କେନିଆର ଏଇଟା ହେଉଛି ତାଙ୍କର କରେନ୍ସି ଯେଉଁଟାକି କୁହାଯାଏ କେନିଆନ୍ ସିଲିଂ ଆଉ ସେଠି ପ୍ରେସିଡେଣ୍ଟକୁ ଇଲେକ୍ଟ କରାଯାଏ ଆଉ ଏଠି ପ୍ରେସିଡେନ୍ସିଆଲ ରିପ୍ରେଜେଣ୍ଟେଟିଭ୍ ଅଫ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଆଣ୍ଡ ହେଡ୍ ଅଫ୍ ଦ ଷ୍ଟେଟ୍ ଆଣ୍ଡ ହେଡ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ପ୍ରେସିଡେଣ୍ଟ ଆଉ ଏଇ ଜିନିଷଟା ହେଇଥିଲା 1963ରେ 1963ରେ କେନିଆ ଇଣ୍ଡିପେଣ୍ଡେନ୍ସ ପାଇଥିଲା ବ୍ରିଟିଶମାନଙ୍କ ପାଖରୁ ଯେତେବେଳେ 1895 ମସିହାରେ ସେତେବେଳେ ବ୍ରିଟିଶ ଆସିକି ତାଙ୍କ ବ୍ରିଟିଶ ଏମ୍ପାୟର ଅର୍ ବ୍ରିଟିଶ କଲୋନୀ ଖୋଲିଥିଲା 1895ରେ ଆଉ 1920ରେ କେନିଆକୁ କେନିଆ ଗୋଟେ କଲୋନୀ ହିସାବରେ ତାକୁ ଗଢ଼ା ଯାଇଥିଲା ଆଉ 1920ରୁ 1963 ପର୍ଯ୍ୟନ୍ତ ସେମାନେ ଶାସନ କରୁଥିଲେ 1963 ପରେ ଏଇ ରିପବ୍ଲିକ୍ ଆସିଲେ ରିପବ୍ଲିକାନ୍ସ ଆସିଲେ ଆଉ ଏବେ ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଉଥୁରୁ କେନିଆ ତ ଫର୍ଷ୍ଟ କେନିଆନ୍ ପ୍ରେସିଡେଣ୍ଟ ଥିଲେ 1963ରେ ତାଙ୍କ ନାଁ ଥିଲା ଜୋମୋ କେନିଆଟା ସୋ ଆଉ କିଛି ତା ବିଷୟରେ ଫ୍ୟାକ୍ଟ ଜାଣିବା ଏବେ ଆସିବା ଜାଣିବା ପାଇଁ ନାଇରୋବି ନାଇରୋବି ହେଉଛି ତାଙ୍କର ରାଜଧାନୀ କେନିଆର ରାଜଧାନୀ ହେଲା ନାଇରୋବି ଆମେ ନାଇରୋବିରୁ ଓହ୍ଲେଇକିରି ଯାଇଥିଲୁ ପୁଣି ଫେରିଲା ବେଳେ ନାଇରୋବିକୁ ଫେରିଲୁ ଏହା ଏକ ଆଉ ସମୟ ବି ପାଇଥିଲୁ ନାଇରୋବିକୁ ଟିକେ ଦେଖିବା ପାଇଁ କି ଆମ ଫେରିବା ବାଟରେ ଏହା ଗୋଟେ ହେଉଛି ଆଧୁନିକ ଆଉ ଭେରି ଭାରି ଅନ୍ତର୍ନିହିତ ସହର କାହିଁକି ଅନ୍ତର୍ନିହିତ ସହର କାହିଁକି ନା ଏ ସହରର ଲୋକମାନେ ତାଙ୍କ ତାଙ୍କ ଭିତରେ ତାଙ୍କ କାର୍ଯ୍ୟରତ ରହନ୍ତି ବ୍ୟସ୍ତ ବହୁଳ ନଗରୀ ନାଇରୋବି ଆଉ ନାଇରୋବିରେ ତମେ ପହଞ୍ଚିଲେ ଜାଣିପାରିବନି ଯେ ଏତେ ବଡ଼ ଗୋଟେ ମାସାଇ ମାରା ଭଳିଆ ୱାଇଲ୍ଡ ଲାଇଫ୍ ରିଜର୍ଭ ଏଠି ଅଛି ବୋଲିକିରି ନାଇରୋବି ଯେମିତି ଆମର ବମ୍ବେ ଯେମିତି ଆମର ଫାଇନାନ୍ସିଆଲ କ୍ୟାପିଟାଲ ଇଣ୍ଡିଆର ଯେମିତି ଲଣ୍ଡନ ଯେମିତି ଦୁବାଇ ସେମିତି ହେଉଛି ନାଇରୋବି ଗୋଟେ ଆଧୁନିକ ସହର ଯେଉଁଟାକି ସବୁବେଳେ ବ୍ୟସ୍ତ ଥାଏ ଏଇଠି ମୁଁ କିଛିଟା ପିକ୍ଚର ଆଣିକି ଲଗେଇଛି ଯେଉଁଟାକି ନାଇରୋବି ସହରର ତମେମାନେ ଦେଖିପାରୁଥିବ ପିଲାମାନେ କେତେ ଭିଡ଼ ସେଇଠି ଅଛି ଆଉ ଏଇଠି ତାଙ୍କର ତାଙ୍କର ମେନ୍ ଟ୍ରାନ୍ସପୋର୍ଟଟାକୁ କହନ୍ତି ମାଟାଟସ୍ ମାଟାଟସ୍ ହେଉଛି ଛୋଟ ଛୋଟ ମିନି ବସ୍ ଯିଏକି ତମକୁ ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍ରେ ନେଇକି ପହଞ୍ଚେଇ ଦେଇପାରେ ଆଉ ଏଇଠି ଲୋକମାନେ ଟ୍ୟାକ୍ସି ବହୁତ ପ୍ରକାର ଟ୍ୟାକ୍ସି ଉବର୍ ବି ଚାଲୁଛି ଏଠି ବୋଲ୍ଟ ଚାଲେ ଲିଟିଲ୍ କ୍ୟାବ୍ ଚାଲେ ସୋ ବହୁତ ପ୍ରକାରର ଟ୍ୟାକ୍ସି କମ୍ପାନୀ ଅଛନ୍ତି ସେଇଟାକୁ ବି ତମେ ହାୟର କରିପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ ତାପରେ କହନ୍ତି ନାଇରୋବି ହେଉଛି ଏକ ରାତ୍ରିର ସହର ରାତ୍ରିରେ ରାତିଟିରେ ବହୁତ ଆକ୍ଟିଭ ଥାଏ ନାଇରୋବି ବହୁତ ପ୍ରକାରର ବିଜନେସ୍ ମିଟିଂ ହୁଏ ବହୁତ କ୍ଲବ୍ସ ଅଛି ଆଉ ବହୁତ ପ୍ରକାରର ଫଙ୍କସନ୍ ବହୁତ ପ୍ରକାରର ଫେଷ୍ଟିଭାଲ ରାତିରେ ହେଇଥାଏ ତ ଏ ଯେମିତି ଗୋଟେ ଜାଗୃତ ସିଟି ଦିନ ଓ ରାତିରେ ମିଳେ ଏଠି ତାପରେ କିଛିଟା ଫ୍ୟାକ୍ଟସ କେନିଆ ବିଷୟରେ କି 70% ଲୋକମାନେ ହେଉଛନ୍ତି ଏଠି ଖ୍ରୀଷ୍ଟିଆନ ଆଉ ଏଙ୍କର ଷ୍ଟେପଲ ଫୁଡ୍ ହେଲା ମେଜ୍ ମିଲେଟ୍ ଆଉ ସୋର୍ଗମ୍ ଆଉ ବହୁତ ସୁନ୍ଦର ସୁନ୍ଦର କ୍ୱିଜିନ୍ ଏଠି ରହିଛି ଇଣ୍ଡିଆନ କ୍ୱିଜିନ୍ ବି ପାଇବ ଇଣ୍ଡିଆନ ପପୁଲେସନ ଏଠି 2% ଇନ୍ କେନିଆ ବହୁତ ବିଜନେସମ୍ୟାନ୍ ଏଠି ଅଛନ୍ତି ନାଇରୋବିରେ ଅଛନ୍ତି ତ ଏସବୁ କିଛି ଡିସ୍କସନ୍ ଆବାଉଟ୍ ନାଇରୋବି ତାପରେ ଆମେ ଯିବା ଡିସ୍କସ୍ କରିବାକୁ ଇକୋନୋମି ଅଫ୍ କେନିଆ ସୋ ଇକୋନୋମି 2000 ଆଜ୍ ଅଫ୍ 2015 ଏଷ୍ଟିମେଟ୍ସ କେନିଆ ହେଡ଼େ GDP ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଅଫ୍ $69.9 billion ମେକିଂ ଇଟ୍ ଦ 72nd ଲାର୍ଜେଷ୍ଟ ଇକୋନୋମି ଇନ୍ ଦ ୱାର୍ଲ୍ଡ ସୋ ଏଇ କେନିଆର ଇକୋନୋମିଟା କାହା କାହା ଉପରେ ଡିପେଣ୍ଡ କରୁଛି ଚାଲ ଟିକେ ବିସ୍ତାର ଭାବରେ ଜାଣିନେବା ସୋ କେନିଆର ଇକୋନୋମି ମେନଲି ଡିପେଣ୍ଡ କରେ ଏଗ୍ରିକଲଚର ତାପରେ ଆସେ ଟୁରିଜିମ୍ ସୋ ଟୁରିଜିମ୍ ବିଷୟରେ ତ ମୁଁ ତମକୁ କହିଲି
ସବୁ ଏଠି ଦେଖାଯାଇଛି 2019ରେ ସବୁଠୁ ବେଶୀ ଟୁରିଷ୍ଟ ଯାଇଥିଲେ କେନିଆକୁ। ପ୍ରାୟ 2 ମିଲିୟନ୍ ଟୁରିଷ୍ଟ ପହଞ୍ଚିଥିଲେ କେନିଆରେ। ଏତେ ଫେମସ୍ ଅଛି ସେ ଜାଗାଟି, ଆଉ ଏଗ୍ରିକଲଚର ପାଇଁ ମଧ୍ୟ କେନିଆ ବହୁତ ଫେମସ। କିନ୍ତୁ କ'ଣ କ'ଣ ଏଗ୍ରିକଲଚର ସେଠି ହୁଏ? ସେଠି ବହୁତ ହୁଏ ଚାହା, କଫି, କର୍ନ, ସୁଗର କେନ୍ ଏନ୍ ବହୁତ ସାରା ଡାଇରୀ ପ୍ରଡକ୍ଟ ସେଠି ଏଗ୍ରିକଲଚର ଅଣ୍ଡରରେ ଆସେ। ତ ଏଇ ଯେଉଁ ଚାହା କଫି, ଚାହାଟା ଏସ୍ପେଶିଆଲି ଆଉ କଫି ମଧ୍ୟ ସେମାନେ ବାହାରକୁ ଏକ୍ସପୋର୍ଟ କରିଥାନ୍ତି। ଆଉ ସେମାନଙ୍କର ରାଇସ୍ ଆଉ ହ୍ୱିଟ୍ଟା କମ୍ ହୁଏ, ସେଥିପାଇଁ କି ରାଇସ୍ ଆଉ ହ୍ୱିଟ୍ଟା ଇମ୍ପୋର୍ଟ କରିଥାନ୍ତି। ତ ସେଠିକାର ତାଙ୍କର ଷ୍ଟେପଲ୍ ଫୁଡ୍ ସେଥିପାଇଁ କି ମେଜ୍ ହୁଏ। ଆଉ ଯେଉଁମାନେ ମାସାଇ ଟ୍ରାଇବାଲ୍ ପିପୁଲ୍ ସେମାନେ ବେସିକାଲି ଡିପେଣ୍ଡ କରିଥାନ୍ତି କ୍ଷୀର, ତାପରେ ମାଂସ, ତାପରେ ଅଲଗା ଡାଏଟେରୀ ପ୍ରଡକ୍ଟ ଆଉ ମେଜ୍ ଉପରେ। ଦେନ୍ ଆମେ ଆସିବା ତାଙ୍କର ଆଉ ଗୋଟେ କଥା ବି ତାଙ୍କର କହୁଛି, କ୍ୟାଶ୍ କ୍ରପ୍। ତାଙ୍କର କ୍ୟାଶ୍ କ୍ରପ୍ ହେଉଛି ମିଲେଟ୍, ଆଉ କାସାଭା ଆଉ ସୋର୍ଗମ୍। ଏଇ ତିନିଟା ତାଙ୍କୁ ବହୁତ ପଇସା ଦିଏ, ମାନେ ଇକୋନୋମିକୁ ବୁଷ୍ଟ କରେ ଏଇ ତିନୋଟି କ୍ରପ୍। ଦେନ୍ ସେମାନେ କ'ଣ କ'ଣ ମ୍ୟାନୁଫ୍ୟାକ୍ଚର କରିଥାନ୍ତି? ସେମାନେ ବହୁତ ଗୁଡ଼େ ଫରେଷ୍ଟ୍ରି, ଫରେଷ୍ଟ୍ରି ମାନେ ଯେତେବେଳେ ତମେ ମ୍ୟାକ୍ସିମମ୍ ଲୋକ ଯେଉଁ ରହୁଛନ୍ତି ଟ୍ରାଇବାଲ୍ ଏରିଆ ପିପୁଲ୍ ଯେଉଁ ଜଙ୍ଗଲରେ ରହୁଛନ୍ତି, ସେମାନେ କେମିତି ରହୁଛନ୍ତି? ତାଙ୍କର ବହୁତ ଗୁଡ଼େ ଜିନିଷ ଦରକାର, ଯେଉଁଥିପାଇଁ ଗଛ କାଟିବା, ଗଛକୁ ସାଇଜ୍ କରିବା ପାଇଁ ହଉ, ବା କୌଣସି ଫରେଷ୍ଟରେ ମହୁ ସଂଗ୍ରହ କରିବା ପାଇଁ କି ହଉ, ବା ବହୁତ ଗୁଡ଼େ କାମରେ ତାଙ୍କର ଯେଉଁ ଜିନିଷରେ ଲାଗେ ସେଇସବୁ ଜିନିଷ ମ୍ୟାନୁଫ୍ୟାକ୍ଚର ହେଇଥାଏ, ଫରେଷ୍ଟ୍ରି ଜିନିଷ ଗୁଡ଼ାକ। ଆଉ ତାଙ୍କର ଫିସିଂ କରିବା ପାଇଁ କି ଜିନିଷ ବି ସେଇଠି ମ୍ୟାନୁଫ୍ୟାକ୍ଚର ହେଇଥାଏ ଏଇସବୁ। ବଟ୍ ମ୍ୟାନୁଫ୍ୟାକ୍ଚରିଂରେ ଏତେଟା ଫେମସ୍ ହେଇନି କେନିଆ, ସେ ସେଗୁଡ଼ା ସବୁ ଜିନିଷ ବହୁତ ସମୟରେ ଏକ୍ସପୋର୍ଟ କରିଥାଏ। ତାପରେ ଆସିଲା ମାଇନିଂ ଆଉ ମିନେରାଲ୍ସ। ମାଇନିଂ ଆଣ୍ଡ ମିନେରାଲ୍ସରେ ଏଠି ମିଳେ ଗୋଲ୍ଡ, ମ୍ୟାଙ୍ଗାନିଜ୍, କୋର୍, ଆଇରନ୍ ଓର୍, ଜିପ୍ସମ୍, ଲାଇମ୍ଷ୍ଟୋନ୍, ସିଲିକା ଆଣ୍ଡ ଟାଇଟେନିୟମ୍। ସୋ ଏଇସବୁ ମିନେରାଲ୍ସ ଯେଉଁ ଖଣିଜ ପଦାର୍ଥ ଭରି ରହିଛି, ମୁଁ ତମକୁ ଏଇଠି ଗୋଟେ ପିକ୍ଚର୍ ଦେଖେଇଛି, ଏ ହେଉଛି ଗୋଲ୍ଡ ମାଇନ୍, ସୁନା ଖଣି, ଆଉ ଏଇଟା ବହୁତ ଫେମସ୍, ଏଠିକି ବି ଲୋକମାନେ ଯାଆନ୍ତି ବୁଲିବା ପାଇଁ। ତାପରେ ଆସୁଛି ଆମର ଏନର୍ଜି। ପୁରା କେନିଆଟାକୁ, କେନିଆଟା ଇଲେକ୍ଟ୍ରିସିଟି ପାଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟରୁ। ସୋ ତାଙ୍କର ପାଣିରୁ ଇଲେକ୍ଟ୍ରିସିଟି ବାହାର କରିକି ସେମାନେ ପୁରା କେନିଆରେ ଘୁରେଇଥାନ୍ତି। ତ ସେଇଟା ହେଉଛି ତାଙ୍କର ଏନର୍ଜି। ଆଉ ଏନର୍ଜି ସେକ୍ଟରଟା ତାଙ୍କର ଡମିନେଟ୍ ହେଇଛି ପେଟ୍ରୋଲିୟମ୍ ପ୍ରଡକ୍ଟରୁ, ଆଉ ତାଙ୍କର ଦୁଇଟା ଜିନିଷରେ ତାଙ୍କର ସେମାନେ ଡମିନେଟ୍ କରିକି ତାଙ୍କର ରଖିଥାନ୍ତି, ଗୋଟେ ହେଉଛି ପେଟ୍ରୋଲିୟମ୍ ପ୍ରଡକ୍ଟ ଆଉ ଗୋଟେ ଏନର୍ଜି ହାଇଡ୍ରୋ ଇଲେକ୍ଟ୍ରିସିଟି। ଆଣ୍ଡ ଦେନ୍ ସେମାନେ ଯେଉଁ ତାଙ୍କର ଅର୍ଥବ୍ୟବସ୍ଥା, ଫାଇନାନ୍ସିଆଲ ସର୍ଭିସେସ୍, କ'ଣ କ'ଣ ପାଇଁ ଫାଇନାନ୍ସିଆଲ ସର୍ଭିସେସ୍ ଅଛି? ଫାଇନାନ୍ସିଆଲ ସର୍ଭିସେସ୍, ହାଉସିଂ ଫାଇନାନ୍ସିଆଲ ସର୍ଭିସେସ୍ ଅଛି। ଯଦି ସେଠି ଗୋଟେ କିଏ ଗୋଟେ କମ୍ପାନୀ ଖୋଲିବ ଟୁରିଜିମ୍ ପାଇଁ, ସେଥିପାଇଁ ଫାଇନାନ୍ସିଆଲ ସର୍ଭିସେସ୍ ଅଛି। ଏଗ୍ରିକଲଚର ଜଣେ କରିବାକୁ ଚାହିଁବ, ସେଥିପାଇଁ ବି ଫାଇନାନ୍ସିଆଲ ସର୍ଭିସେସ୍ ଅଛି। ସୋ ଏଇସବୁ ପାଇଁକି ଫାଇନାନ୍ସିଆଲ ସର୍ଭିସେସ୍ ଋଣ ଯୋଗାଇ ଦେଇଥାଏ ଲୋକଙ୍କୁ ତାଙ୍କର ବିଜନେସ୍ରେ ଆଗେଇବା ପାଇଁକି। ସୋ ଯେହେତୁ ଏଇଟା କାହିଁକି ମୁଁ ତମ ଆଖି ଆଗକୁ ଆଣିବାକୁ ଚାହିଁଲି, ତ କେନିଆ ବୋଲିକିରି ଆମର ଯେତେବେଳେ ବାହାରକୁ ଆମେ ଆସୁ, ଯେତେବେଳେ ଓଡ଼ିଶା ବିଷୟରେ କିଏ ଗୋଟେ କ୍ୱେଶ୍ଚନ୍ ପଚାରେ, କି ଓଡ଼ିଶା ବିଷୟରେ କିଏ ଗୋଟେ କଥାବାର୍ତ୍ତା କରେ, କି କିଛି ଗୋଟେ ଭିଡିଓ ଦେଖାଏ, ସବୁବେଳେ ଓଡ଼ିଶାର ସେ ଟ୍ରାଇବାଲ ଏରିଆର ଲୋକଙ୍କୁ ଆଣିକି ଦେଖାଏ, ଗୋଟେ ନଙ୍ଗଳା ହେଇ ଛୁଆ ବୁଲୁଛି, ନହେଲେ ଗୋଟେ ଲୁଗା ମାନେ ଅପିନ୍ଧିଥିବା ଲୋକ ଜଣେ, ମାନେ ଅଧା ଲୁଗା ଅଛି କି ଖାଇନି, ପତଳା ଭିକାରୀଙ୍କ ଭଳିଆ ଦେଖାଯାଉଛି, ଏମିତି ବୋଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଏ। ଛୁଆମାନେ, ମୁଁ ତମମାନଙ୍କୁ ଏଇଥିପାଇଁ ଏଇଟା କହିବାର ତାତ୍ପର୍ଯ୍ୟ, ତମମାନେ ତ ସବୁ ବଡ଼ ହଉଛ, ତମମାନେ ଦେଶ ବିଦେଶ ବୁଲିବ, ବାହାରେ ଚାକିରି କରିବ, ଯେତେବେଳେ ଓଡ଼ିଶାକୁ ପ୍ରୋଜେକ୍ଟ କରିବ, ପ୍ରାଇଡ୍ର ସହିତ ପ୍ରୋଜେକ୍ଟ କରିବ। ଓଡ଼ିଶା ଇଜ୍ ଓନ୍ଲି ନଟ୍ ଫେମସ୍ ଫର୍ ଟ୍ରାଇବାଲ୍ ପିପୁଲ୍ ଅର୍ ସେମାନେ ଭୋକରେ ଅଛନ୍ତି, ଓଡ଼ିଶାର ବହୁତ କିଛି ଜିନିଷ ରହିଛି ଯୋଉଟାକି ବାହାରର ଲୋକମାନଙ୍କ ଚକ୍ଷୁକୁ ଆଣିବା ଦରକାର ଆମମାନଙ୍କର। ସୋ ସେଥିପାଇଁ ମୁଁ କେନିଆ ବିଷୟରେ ଏଟା ଟିକେ ଏଫର୍ଟ ଲଗେଇଲି ଯେ ଆଉ କ'ଣ କ'ଣ ପାଇଁକି କେନିଆ ପ୍ରସିଦ୍ଧ ଜାଣିବାର ଥିଲା। ତାପରେ ଆସିଲା ସ୍ପୋର୍ଟସରେ। କେନିଆ ସ୍ପୋର୍ଟସରେ ମଧ୍ୟ ବହୁତ ଆଗୁଆ ଅଛି, ଆଉ ସେମାନେ ଭଲ କରନ୍ତି ସବୁ ଟ୍ରାକ୍ ଇଭେଣ୍ଟସରେ, ବକ୍ସିଂରେ, ଲଙ୍ଗ ଡିଷ୍ଟାନ୍ସ ରନିଂରେ। ଆଉ ସେମାନେ ନେଇଥିଲେ ଟୋଟାଲ ସେମାନେ ନେଇଛନ୍ତି 103 ମେଡାଲ୍ସ ସୋ ଫାର୍ ଇନ୍ ଦ ଅଲିମ୍ପିକ୍ ଗେମ୍ସ। ଆଉ ଏଇ ଯେଉଁ ସ୍ପୋର୍ଟସ ପର୍ସନ୍ ତମେ ଏଙ୍କୁ ଦେଖୁଛ ଏଇଠି ଅଛନ୍ତି, ଏଙ୍କ ନାଁ ହେଉଛନ୍ତି ଡେଭିଡ୍ ରୁଡିଶା, ଯିଏକି 800 ମିଟରରେ ଗୋଲ୍ଡ ନେଇଥିଲେ। ତାପରେ ଏଙ୍କ ନାଁ ହେଉଛନ୍ତି ଜାମିମା
ସୁମା ସୁମଗଙ୍ଗ ଇଏ ବି ହଉଛି ଗୋଲ୍ଡ ମେଡାଲ ନେଇଥିଲେ ଟ୍ରାକ୍ ଇଭେଣ୍ଟରେ। ସୋ ସେମାନେ ସବୁ ବହୁତ ଭଲ ଆଥଲିଟ୍, ଆଉ ସେମାନେ ଟ୍ରେନିଂ ପାଆନ୍ତି, ଆଉ ସେମାନେ ସମସ୍ତେ ଅଲିମ୍ପିକରେ ପାର୍ଟିସିପେଟ୍ କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ବହୁତ ଜାଗାରେ କେନିଆରେ ଯେହେତୁ ସେମାନେ ଭଲ ଭାବରେ ଫଣ୍ଡିଂ ପାଉନାହାନ୍ତି, ବହୁତ ଲୋକ ସ୍ପୋର୍ଟସମ୍ୟାନ୍ ଆଉ ଯେଉଁ ଆଥଲିଟ୍ ମାନେ ସେମାନଙ୍କୁ ସେମାନେ ବାହାରକୁ ମାଇଗ୍ରେଟ୍ କରିଯାଉଛନ୍ତି। ଏଗେନ୍ ମାଇଗ୍ରେସନ, ଏଗେନ୍ ଜୀବନ ସଂଘର୍ଷ ଆରମ୍ଭ ହେଇଛି। ଆଉ ସେମାନେ ବେଶୀ ଭାଗରେ ମାଇଗ୍ରେଟ୍ କରିଛନ୍ତି ସୁଦା ବାହାରିନ୍କୁ। ବାହାରିନ୍ରେ ବହୁତ ପ୍ରକାର ବହୁତ ଲୋକ ଅଛନ୍ତି ଯେଉଁମାନେ କେନିଆରୁ ଆସିଛନ୍ତି, ଆଉ ସେମାନଙ୍କୁ ବହୁତ ଟ୍ରେନ୍ କରାହଉଛି। ବାହାରିନ୍ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛି ବାହାରିନ୍ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ କି ଅଲିମ୍ପିକ ଗେମ୍ରେ। ସୋ ଇଏ ଥିଲା ସ୍ପୋର୍ଟସ୍ ବିଷୟରେ କିଛି। ତାପରେ ଚାଲ ଦେଖିବା ଜଲ୍ଦି ସାମାଜିକ ଦୃଷ୍ଟିକୋଣ, କେନିଆର ଶରଣାର୍ଥୀ ଶିବିର। ଶରଣାର୍ଥୀ ଶିବିର ଏଇଠି ଇଏ କାକୁମା ଡିଷ୍ଟ୍ରିକ୍ଟରେ ଶରଣାର୍ଥୀ ଶିବିର ରହିଛି। ମୁଁ ତମମାନଙ୍କୁ ଯୋଉ ମୂଳରୁ କହିଥିଲି ଯୋଉ କେନିଆର ନେବରିଂ କଣ୍ଟ୍ରି ଦେଖେଇଥିଲି ମ୍ୟାପ୍ରେ, ସେଥିରେ ଯୋଉ ଦେଖେଇଥିଲି ଯେ କେନିଆର ଯୋଉ ନର୍ଥ ପଟକୁ, ନର୍ଥ ୱେଷ୍ଟର୍ନ ପଟକୁ ସୁଦାନ ରହିଛି। ଯେତେବେଳେ ସୁଦାନରେ ଗୃହଯୁଦ୍ଧ ହେଇଥିଲା, ସିଭିଲ୍ ୱାର୍ ହେଇଥିଲା, ସେତେବେଳେ ବହୁତ ଛୁଆ, ମାଇନର ଛୁଆମାନେ ବାପା ବିନା ବାପା ମାଆଙ୍କ ମାନେ ବାପା ମାଆଙ୍କ ଛଡ଼ା ଆଉ ତାଙ୍କ ପାଖରେ କେହି ଗାର୍ଡିଆନ୍ ନଥିଲେ, ସେମାନେ ସବୁ ବହୁତ ପିଲାମାନେ ଏପଟକୁ ପଳେଇ ଆସିଥିଲେ, କେନିଆକୁ ପଳେଇ ଆସିଥିଲେ। ତ କେନିଆର ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କି ଏଇ ଶରଣାର୍ଥୀ ଶିବିର କରିଛି, ଯୋଉଠି କି 600,000 ଶରଣାର୍ଥୀ ଏଇଠି ରହନ୍ତି। ଆଉ ତାଙ୍କ ମଧ୍ୟରେ ବି ଦ୍ୱନ୍ଦ୍ୱ ଲାଗି ରହିଛି ସବୁବେଳେ ଏଇ ଶରଣାର୍ଥୀଙ୍କ ମଧ୍ୟରେ। ଏଇଟା କାକୁମା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆଉ ଏଇଟା ହଉଛି ଗୋଟେ ଲାର୍ଜେଷ୍ଟ ରେଫ୍ୟୁଜି କ୍ୟାମ୍ପ, ୱାନ୍ ଅଫ୍ ଦ ଲାର୍ଜେଷ୍ଟ ରେଫ୍ୟୁଜି କ୍ୟାମ୍ପସ୍। ତ ତାପରେ ଦେଖିବା ଜଳବାୟୁ ପରିବର୍ତ୍ତନ ଆଉ କେନିଆ, ଯେହେତୁ ଜଳବାୟୁ ପରିବର୍ତ୍ତନ ହେଇଚାଲିଛି, ଗ୍ଲୋବାଲ ୱାର୍ମିଂ ହଉଛି, ସେଥିପାଇଁ କି କେନିଆରେ ମଧ୍ୟ କେନିଆର ପ୍ରାକୃତିକ ପରିବେଶରେ ଏହାର ବହୁତ ପ୍ରଭାବ ପକେଇଛି। ଆଉ କ'ଣ ପ୍ରଭାବ ସବୁ ପକେଇଛି, ଡିଫରେଷ୍ଟେସନ୍ ହଉଛି ବହୁ, ଏଠି ସଏଲ ଇରୋଜନ ହୁଏ। ସଏଲ ଇରୋଜନ ଜାଣିଥିବ, ଟପ୍ ଲେୟର ଅଫ୍ ଦ ସଏଲ କେମିତି ବହୁତ ପବନ ଦେଲେ ଉଡ଼ିକି ଚାଲିଯାଏ, ବଟ୍ କେତେବେଳେ ବଢି ଆସିଲେ ଟପ୍ ଲେୟରଟା କେମିତି ଇରୋଡ୍ ହେଇଯାଏ। ତାପରେ ଏଠି ହୁଏ ୱାଟର ସର୍ଟେଜ ହେଇଛି, ବହୁତ ଡିଗ୍ରେଡେଡ୍ ୱାଟର କ୍ୱାଲିଟି, ମାନେ ପିଇବା ପାଣି ଭଲ କ୍ୱାଲିଟିର ମିଳୁନି, ବହୁତ ଫ୍ଲଡିଂ ହୁଏ, ବହୁତ ପୋଚିଂ ହୁଏ, ଆନିମଲ ମାନଙ୍କୁ ବହୁତ ମାରି ଦିଆଯାଏ, ଆଉ ବହୁତ ଡୋମେଷ୍ଟିକ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ବି ଦେଖାଯାଏ। ସେଥିପାଇଁ ଜଳବାୟୁ, ଆଜି କେନିଆର ଜଳବାୟୁ ଆଜି ଡେଫିନେଟଲି ଆଟ୍ ରିସ୍କ, ଆଉ ଅସୁବିଧାରେ ପଡ଼ିଛି। ଆଉ ତାକୁ ହିଁ ତା ଦେହରେ ଚେଞ୍ଜ ଆଣିବା ପାଇଁ କେନିଆର ସରକାର ସବୁବେଳେ ତତ୍ପର ଅଛନ୍ତି। ଆମେ ଫ୍ୟୁଚରରେ ପୁଣି ଦେଖିବା କିପରି ଭାବରେ କେନିଆ ଆଗକୁ ବଢି ଚାଲିଛି। ମ୍ୟାଡାମ ଠିକ ଅଛି, ଆଉ ଟିକେ ପରେ ଆମେ ଟିକେ ସେଣ୍ଡ ଇଏ କରିବା, ଆପଣ ଟିକେ ଆଉ ମୋତେ 5 ମିନିଟ ଟିକେ ଅଛି, ମୋର ଟିକେ ଆନାଉନ୍ସ କରିବାର ଅଛି, ତ ଆପଣଙ୍କର ଟିକେ ଇଏ କରନ୍ତୁ। ଠିକ ଅଛି, ଆପଣ କହି ଦିଅନ୍ତୁ କମ୍ପ୍ଲିଟ କରି। ଆଚ୍ଛା, ଓକେ, ଦେନ୍ ଆସିଲା ଆମ କେନିଆର ଗୋଟେ ଆକର୍ଷଣୀୟ ତଥ୍ୟ, ସେଇଟା ହଉଛି ଯେତେବେଳେ କୁଇନ୍ ଏଲିଜାବେଥ ଟୁ କୁଇନ୍ ହେଇନଥିଲେ, ସେ 1952 ଫାର୍ଷ୍ଟ ଫେବୃଆରୀରେ ସେ ବୁଲିବାକୁ ଯାଇଥିଲେ କେନିଆ। ଆଉ ସେ କେନିଆର ଗୋଟେ ହୋଟେଲରେ ରହିଥିଲେ, ସେଟା ହଉଛି ହୋଟେଲ ନାଁ ହଉଛି ଟ୍ରିଟ୍ ଅଫ୍ ହୋଟେଲ। ଆଉ ସେ ଟ୍ରିଟ୍ ଅଫ୍ ହୋଟେଲରେ ଯୋଉଦିନ ସେ ଏଣ୍ଟର କଲେ, ତା ପରଦିନ ତାଙ୍କୁ ଖବର ଆସିଥିଲା ତାଙ୍କ ଫାଦର ଏକ୍ସପାୟାର କରିଥିଲେ, ଜର୍ଜ ଟୁ ସେଠି ଏକ୍ସପାୟାର କରିଗଲେ, ସେଥିପାଇଁ ତାଙ୍କୁ ଫେରି ଆସିବାକୁ ପଡ଼ିଲା। ସେଥିପାଇଁ ଟ୍ରିଟ୍ ଅଫ୍ ହୋଟେଲଟାକୁ କନସିଡର କରାଯାଏ ଯେ ଏଇଠି ଲଣ୍ଡନର ରାଜକୁମାରୀ ପଶିଥିଲେ କିନ୍ତୁ ରାଣୀ ହେଇକିରି ବାହାରିଥିଲେ। ସୋ ଏ ଗୋଟେ ତଥ୍ୟ। ଆଉ ଗୋଟେ ତଥ୍ୟ ହେଲା, ଯେହେତୁ ମୁଁ କହିନି ଏଟା ତମକୁ ଯେ ଆମ ତମ ଜିଓଗ୍ରାଫିରେ ପଢ଼ିଥିବ ବିଷୁବ ରେଖା ଉପରେ ଇକ୍ୱେଟର, ସେ ଯୋଉ ବିଷୁବ ରେଖାଟି ଆମର ଆଫ୍ରିକା ମଧ୍ୟ ଦେଇକି ଯାଇଛି, ଇଭିନ୍ କେନିଆ ପାଖ ଦେଇକି ବି ଯାଇଛି। ଯେତେବେଳେ ଯାଇଛି ଏଇ ବିଷୁବ ରେଖା ଯିବା ଦ୍ୱାରା କେନିଆରେ କ'ଣ ହେଇଥିବ, ତମମାନଙ୍କୁ ସେ ଫ୍ୟାକ୍ଟଟା ଖୋଜିକି ଆମକୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ତୁମ ପାଇଁ କିଛିଟା କାମ ରଖିଛି, ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଆଦିବାସୀମାନେ ଦେଖାଯାଇଥାନ୍ତି, ଆଉ ଭଲ ମନ୍ଦ ଉଭୟ ଦିଗ ଦର୍ଶାଇ ମାସାଇ ଜନଜାତି ଓ ଓଡ଼ିଶାର ଜନଜାତି ମଧ୍ୟରେ ଏକ ତୁଳନାତ୍ମକ ଅଧ୍ୟୟନ କରିବ, ଏଠି କମ୍ପାରିଟିଭ ଷ୍ଟଡି କରିବ, ଆଉ ଏଇଟା ତମେ ପଠେଇବ ଏ କ୍ୱେଶ୍ଚନର ଆନ୍ସର, ଆମମାନେ ତାକୁ ଦେଖିବୁ। ଇକ୍ୱେଟର କାହାକୁ କୁହାଯାଏ ଓ ବିଶ୍ୱ ମାନଚିତ୍ରରେ ଏହାକୁ ଆପଣ କେମିତି ଦେଖେଇ ପାରିବେ, ଆଉ ଭୌଗୋଳିକ ଦୃଷ୍ଟିକୋଣରୁ କେନିଆ ପୃଥିବୀର ଅନ୍ୟ ଅଂଶ ତୁଳନାରେ କାହିଁକି ଭିନ୍ନ,
କାହିଁକି ଏଠି ଏତେ ୱାଇଲ୍ଡ ଲାଇଫ୍ ରିଜର୍ଭ ଅଛି, କାହିଁକି ଏଠି ଏତେ ବଡ଼ ଗ୍ରାସ୍ ଲ୍ୟାଣ୍ଡ ଦେଖାଯାଏ, ସାଭାନ୍ନା ଗ୍ରାସ୍ ଲ୍ୟାଣ୍ଡ ଏଇଠି ପ୍ରସିଦ୍ଧ, ଆଉ କାହିଁକି ଏତେ ପ୍ରକାରର ନ୍ୟାସନାଲ୍ ପାର୍କ ଦେଖାଯାଏ, ଆଉ କାହିଁକି ଏତେ ଗ୍ରୀନ୍, ଆଉ କାହିଁକି ଏଠିକାର ଲୋକମାନେ ଲୋକମାନଙ୍କର ରଙ୍ଗ ଅଲଗା ଲୋକମାନଙ୍କ ରଙ୍ଗ ଅପେକ୍ଷା ଆଉ ଟିକେ ଡାର୍କ। ସୋ ଏଇସବୁ ଜିନିଷକୁ ନେଇ ମୁଁ କିଛିଟା କ୍ୱେଶ୍ଚିନ୍ କରିଛି, ଆଉ ଏଇ କ୍ୱେଶ୍ଚିନ୍ ପରେ ମୁଁ ତମମାନଙ୍କୁ ଥ୍ୟାଙ୍କ ୟୁ କହିବି। ଗୋଟେ ଜିନିଷ ଏଠି ଥ୍ୟାଙ୍କ ୟୁ ସୁଶାନ୍ତକୁ ଦେବା ପୂର୍ବରୁ ଦୁଇ ତିନିଟା କଥା ଛୁଆମାନଙ୍କୁ କହିବାକୁ ଚାହେଁ। ଗୋଟେ ହେଉଛି ଥ୍ୟାଙ୍କ ୟୁକୁ ସେମାନେ କହନ୍ତି ଆସାନ୍ତେ ସାନା, ଆଉ ତା ପୂର୍ବରୁ ମୁଁ କହୁଛି କେତେ ଗୁଡ଼େ କଲୋକିଆଲ ଲାଙ୍ଗୁଏଜ ତାଙ୍କର, ହକୁନା ମଟାଟା, ହକୁନା ମଟାଟା ମିନ୍ସ ନୋ ପ୍ରୋବ୍ଲେମ। ଯେତେବେଳେ ତମେ ସେଠିକି ଯିବ ସେମାନେ ସବୁ କଥାରେ କହିବେ ପୋଲି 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 ମାନେ ହଉଛି ସ୍ଲୋଲି ସ୍ଲୋଲି, ସେମାନେ ଭାରି ନିଶ୍ଚିନ୍ତ ସ୍ଲୋଲି ସ୍ଲୋଲି ସବୁ କାମ କରିବେ। ଆଉ ହାକୁନା ମଟାଟା କହିବେ ଡୋଣ୍ଟ ୱରି, ଜାମ୍ବୋ ଇଜ୍ ୱେଲକମ୍ ଆଣ୍ଡ ଥ୍ୟାଙ୍କ ୟୁ ଆସାନ୍ତେ ସାନା। ସୋ ଆସାନ୍ତେ ସାନା ଚିଲଡ୍ରେନ, ଏହା କହି ମୁଁ ଏଇଠୁ ଏଇଠି ମୋର ଶେଷ କରୁଛି। ଓକେ, ପିଲାମାନେ ପିଲାମାନେ ଆଜି ବହୁତ ଏନ୍ଜୟ କରିଥିବେ। ତ ପିଲାମାନେ ଆଜିର ଯୋଉ ସେସନ୍ ଥିଲା, ତ ଯୋଉ କୋଶ୍ଚିନ୍ ଗୁଡ଼ାକ ତମକୁ ଦିଆଗଲା, ତ କୋଶ୍ଚିନ୍ର ଆନ୍ସର୍ ତମମାନେ ସମୟକୁ ପଠେଇବ। ତ ତା ପୂର୍ବରୁ ମ୍ୟାଡ଼ାମ୍ ଆପଣ ଟିକେ ସେୟାରିଂ ଷ୍ଟପ୍ କରନ୍ତୁ। ତ ଶେଷ ସପ୍ତାହରେ, ଗତ ସପ୍ତାହରେ ଆମେ ଯେଉଁ ଓଡ଼ିଶା ବୁଲିବାକୁ ଯାଇଥିଲେ, ଓଡ଼ିଶାର କୋଷ୍ଟାଲ ଏରିଆକୁ, ବେସିକାଲି ଚିଲିକା, ଓକେ, ତ ସେଇଠି ତା ଉପରେ ଗୋଟେ ପ୍ରଶ୍ନ ଦିଆଯାଇଥିଲା, ଆଉ ବହୁତ ପିଲା ତମମାନେ ସବୁ ପଠେଇଥିଲ ତା ଉପରେ ତମର ଆନ୍ସର, ଆଉ ତାଙ୍କ ଭିତରୁ ଆମେ ଜଣଙ୍କୁ ବାଛିଛୁ। ସମସ୍ତେ ଭଲ କହିଥିଲ, କିନ୍ତୁ ତାଙ୍କ ଭିତରୁ ଯିଏ ଭଲ କହିଥିଲେ ତାଙ୍କ ନାଁ ହେଉଛି ଶୁଭସ୍ମିତା ମିଶ୍ର, ଦଶମ ଶ୍ରେଣୀ ଛାତ୍ର ଛାତ୍ର ସିଏ, ଆଉ ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ଛାତ୍ରୀ, ଓକେ। ତ ପିଲାମାନେ, ମୁଁ ତାଙ୍କ ଭିଡ଼ିଓଟି ତମମାନଙ୍କ ସହିତ ସେୟାର କରିବି, ଯେହେତୁ ଆଜି ଟିକେ ସମୟ ଅଧିକା ହେଇଯାଇଛି ତ ସେଟା ସେୟାର କରିପାରୁନି, କିନ୍ତୁ ତମମାନଙ୍କ ପାଇଁ ଆଜିର ଯେଉଁ ପ୍ରଶ୍ନ ଯେଉଁ ମ୍ୟାଡ଼ାମ୍ ପଢ଼େଇଲେ, ଏତେ ଜିନିଷ ଆମେ କେନିଆ ବିଷୟରେ ଜାଣିଲେ, ମାନେ ବେସିକାଲି ଆମେ ଗୋଟେ ଅଲଗା କଣ୍ଟିନେଣ୍ଟ ବିଷୟରେ ଏତେ ଜିନିଷ ଜାଣିଲେ, ତ ସେଇ ପ୍ରଶ୍ନକୁ ତମେ କେମିତି ଉତ୍ତର କରିକି ପଠେଇବ। ତ ତମମାନେ ଏଇ ଜିନିଷକୁ ପେନ୍ ପେପର ଲେଖିକି, ଯେଉଁ ଆମର ଆଭେତି ଲର୍ଣ୍ଣିଂ ଆପ୍ ଅଛି, ତମେ ଆପ୍ରେ ୟାକୁ ଅପଲୋଡ଼ କରିପାରିବ, ଗେଷ୍ଟ ଲେକ୍ଚର ସିରିଜ୍ରେ ଅପଲୋଡ଼ କରିପାରିବ, କିମ୍ବା ଆମର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଅଛି ତମେ ସମସ୍ତେ ଜାଣିଥିବ, ତମର ଗୋଟେ ଛୋଟ ଭିଡ଼ିଓ କରିକି, 5 ମିନିଟ୍ର ଭିଡ଼ିଓ କରିକି, ପୁରା କ୍ରିଷ୍ଟାଲ କ୍ଲିୟର ଭିଡ଼ିଓ କରିବ, ଭଲ କ୍ଲାରିଟି ଥିବ ଆଉ ସାଉଣ୍ଡ ଭଲ ଆସୁଥିବ, ତମେ ସେଟାକୁ ସେଣ୍ଡ କରିବ, ଓକେ। ତ ପିଲାମାନେ ସେଇଟାକୁ ତମେ ଆଜି ମୁଁ ଭାବୁଛି ସମସ୍ତେ ଏନ୍ଜୟ କରିଥିବ, ଆଉ ଗୋଟେ ଭଲ ଭିଡ଼ିଓ କରିକି ପଠେଇବ, ସୋ ଦ୍ୟାଟ୍ କି ସେଇ ଭିଡ଼ିଓଟି ତମର ଆମର ଆଭେତି ଲର୍ଣ୍ଣିଂ ଚ୍ୟାନେଲରେ 50,000 ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଶାର ବହୁତ ପିଲା ତମମାନଙ୍କୁ ଦେଖିବେ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆମର ଯେଉଁ ଗେଷ୍ଟ ଲେକ୍ଚର ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିବେ, ସେମାନେ ମଧ୍ୟ ଦେଖିବେ। ତ ସେଇଥିପାଇଁ ପିଲାମାନେ ଆଜିର କ୍ଲାସ୍ଟି ଯାହା ବି ତମେ ଆଗକୁ କ୍ଲାସ୍ ବି ହବ, ତାକୁ ମନ ଦେଇକି ଶୁଣ, ଏବଂ ବେସିକାଲି ଆସାଇନମେଣ୍ଟକୁ ଟିକେ, ଏଇଟା ହେଉଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଓକେ, ଯେଉଁଟାକି ତମର ରାଇଟିଂ ସ୍କିଲ ବଢ଼େଇବ, ଆଜି ତମ ଯେଉଁ ପବ୍ଲିକ ସ୍ପିକିଂ ସ୍କିଲ, ତମକୁ କଥା କହିବାର ଅଛି କେଉଁ ଟପିକ ଉପରେ, ସେଇ ଜିନିଷଟାକି ବହୁତ ତମର ଏନହାନ୍ସ ହେଇଯିବ। ତ ଏଇଟା ଗୋଟେ ଆଭେତି ଲର୍ଣ୍ଣିଂର ଗୋଟେ ସ୍ପେଶିଆଲ, ଏଇଟା ହେଉଛି ପ୍ରୋଗ୍ରାମ, ତ ମୁଁ ଆଶା କରୁଛି ତମେ ସମସ୍ତେ ଏନ୍ଜୟ କରିଥିବ ଆଜି ଟିକେ। ହଁ, ଆଜି ଟିକେ ଲେଟ୍ ହେଇଗଲାଣି, ତ ପିଲାମାନଙ୍କୁ ବୋଧେ ଭୋକ ଲାଗିବଣି, ଓକେ। ଏନିୱେ ପିଲାମାନେ, ଆଜି ତମେ ରାତି 10ଟା ପର୍ଯ୍ୟନ୍ତ ପେସେନ୍ସ ଧରିକି ବସିଛ, ତାମାନେ ତମ ମନରେ ସେଇ ଇଚ୍ଛା ଅଛି ଯେ କିଛି ଶିଖିବାର ଅଛି, ଆଭେତି ଲର୍ଣ୍ଣିଂ ଆମକୁ ଏମିତି ଜିନିଷ ଦଉଛି, ସେଥିପାଇଁ ଆମେ ରାତି 10ଟା 15 ବେଳେ ବି ଆମେ ତାଙ୍କ ପାଖରେ ବସିଛୁ, ଓକେ। ତ ଧନ୍ୟବାଦ। ରବିବାର ଦିନ ରାତି 10ଟା, ଯୋଉଟାକି ଏଇ ସମୟଟା ତମେ ମୋଷ୍ଟଲି ପିଲାମାନେ ତମେ ଯାଇକି ଖାଇ ପିଇକି ଶୋଇଯିବା କଥା କି ମୁଭି ଦେଖିବା କଥା, କିନ୍ତୁ ତମେ ଆଜି ତମ ପେସେନ୍ସ ଧରିକି ବସିଛ, ଥ୍ୟାଙ୍କ ୟୁ ସୋ ମଚ୍ ପିଲାମାନେ, ତ ଆଭେତି ପରିବାର, ଆଭେତି ଫ୍ୟାମିଲିର ମେମ୍ବର ହବା ପାଇଁ ସମସ୍ତଙ୍କୁ, ଆଉ ବେସିକାଲି ମ୍ୟାଡମ୍ଙ୍କୁ, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇବେ ମ୍ୟାଡମ୍, ଆପଣଙ୍କର ବି ଭେଲେବୁଲ ଟାଇମ୍ ଦେଇଥିବାରୁ, ଓକେ। ତ ଆମେ ଏମିତି ଆଗରୁ ନୂଆ ନୂଆ ସେସନ୍ କରିବା, ତ ଥ୍ୟାଙ୍କ ୟୁ, ଠିକ୍ ଅଛି ମ୍ୟାମ୍, ତ ଧନ୍ୟବାଦ ଆପଣଙ୍କୁ, ତ ଆଜିର କ୍ଲାସ୍କୁ ଏଇଠି ରଖିବା, ଓକେ, ଠିକ୍ ଅଛି, ଥ୍ୟାଙ୍କ ୟୁ। ସୁଶାନ୍ତ ଗୋଟେ ମିନିଟ୍, ଆଜ୍ଞା ମ୍ୟାଡ଼ାମ।